Hello everyone, this is Vidya Sardas and you are watching Pramod Classes Live. So, Ajiro class ra ame discuss kariba previous year RI question, revenue inspector question. So, question to bahut sara available achi previous year question nahi ki, kintu Ajiro topic re special kon rahibo, special apan pai ei rahibo ki Ajiro MCQs jo rahibo, MCQs re apan kipari multi dimensional question ku solve kari paribe and that too apan विदिन कम लिमिट रे विदिन कम पीरियड टाइम पीरियड रे आपन की परि भाबरे बेसी आपन को प्रिपरेशन रहइबो ता रिगार्डिंग आमे आज पढिबा एंड डिस्कस करिबा राइट सो चलन तू क्लास टू स्टार्ट करिबा बट बिफोर स्टार्ट द क्लास आमे जस्ट डिस्क्लेमर गटे देबो कि जो लास्ट क्लास जेमती हेतला हमरो जो माने इंटरेस्टेड नहांती वीडियोस देखिबारे एंड जो माने इंटरेस्टेड नहांती एग्जामिनेशन ओरिएंटेड जो न्यूज सुनिबारे तो दे मे स्किप नाउ एंड जेमती के हमरो लास्ट क्लास रे डिस्कस कराइतला कि जो रेवेन्यू इंस्पेक्टर पई आपण किपरि भाबरे आपणकर प्रिपरेशन स्ट्रेटजी वगैरह रहिबो ओके गुड इवनिंग अभिषेक सो रेवेन्यू इंस्पेक्टर पे आपन को प्रिपरेशन स्ट्रेटजी की परिभाव रहइबो एंड दैट टू आपन को पूरा पूरी मेंशन थिला लास्ट क्लास रो विद इन 95% 97% मेंशन थिला केवल मात्र आपन को रिटेन एग्जामिनेशन पे रिटेन एग्जामिनेशन आपन की परि क्वालीफाई करबे एंड दैट टू 3% थिला आपन को फिजिकल बट किछि जण नेगेटिव कमेंट्स मध्ये कहतले कि फिजिकल जे तो एतरो उठी छि सो तार रिगार्डिंग बहुत सारा नेगेटिव कमेंट्स मध्ये कहतले सो जो माने भी इंटरेस्टेड नांती तो से मैंने प्लीज स्किप कर दियंतु और मूव ऑन करंतु वीडियो टी जो मैंने देखु चंदी जो मान को पाई माने हेल्पफुल हबो से मैंने देखंतु एंड ताकर प्रिपरेशन केमती रहबो हमें से अकॉर्डिंगली कहिबो राइट एंड चलो तो देखिबा जेमति हमर रही छी अनअकैडमी ओडिसा रो जते भी एग्जामिनेशन कंडक्ट होची आपन सब एग्जामिनेशन रो एठी सॉल्यूशन विथ आपन को नोट्स एंड पीडीएफ वगैरह सब किछि पाइ जिवे एंड दैट टू आपन को एक्सपीरियंस फैकल्टीज माने अवेलेबल अछंती एंड जो आपन को एबेरु क्लासेस मध्य स्टार्ट हे छी जुलाई 1st रो आपन को जहा भी क्लासेस रहउची आपन एसआई आरआई एंड एएसओ क्लासेस वगैरह एंड आपन को जो रहउची ओपीएससी एग्जामिनेशन रो फंडामेंटल बेस पई एंड 2020 एंड 21 पई जो माने प्रिपेयर करछंती सिविल सर्विस पई तांको पई मध्य एंड सब एग्जामिनेशन पई मध्य एठरे कोर्स अवेलेबल अछि राइट एंड जदि हमें देखिबा जो एगुडी को कोर्स किछि आपन को सामने रे एबे स्क्रीन रे आपन देखि पारछंती बहुत सारा कोर्स एबे चालछि एंड 7th जुलाई रो आपन को जो स्टार्टेड स्टार्ट हबो जो कोर्स आपन को कॉम्प्रिहेंसिव कोर्स स्टार्ट हबो ओसीएस पई एंड जहाँ रही आपणकर ओडिशा कांस्टेबल एग्जामिनेशन ठूँ नहीं कि आप ओसीएस एग्जामिनेशन पर्यंत सबकि अवेलेबल हो प्लस आपड़ जब प्लस जो अनअकैडमी प्लस जब सब्सक्राइब कर तो कंप्लीट सिलेबस सहित आपको अनलिमिटेड प्राक्ट सेट मिल अनलिमिटेड पीडीएफ नोट्स मिल एंड रेगुलर डाउट क्लीयरी सेसन आपलेबल अच्छे रईट एंड एठी आपण देखि पार्थवे कि 1 month 3 month एंड 6 month जेमति कि आपण स्लैब टी रहिछि सब्सक्रिप्शन स्लैब टी रहिछि तो इंस्टेंटली आपण 10% डिस्काउंट मध्ये अथिरे पाइ जाउछन्ति दैट टू हमरो जो कोड रहिछि देखंतु कोड जो रहिछि आपण जदि रेफरल कोड GUN10 देखि जदि आपण अप्लाई करछन्ति इंस्टेंटली आपण सब्सक्रिप्शन जदि नउछन्ति तो इंस्टेंटली आपण 10% डिस्काउंट एथिरे पाई जिवे जो कोर्स पे एंड जो जहां भी मंथ पे आपण सब्सक्रिप्शन नउचुंती राइट सो चलन तो एबे स्टार्ट करबा वीडियो टिकु एंड वीडियो रे हमें फर्स्ट ऑफ ऑल देखि नबा कि को सारा एमसीक्यूस गुडी को आस्तला लास्ट ईयर एंड बेसिकली आजिरो क्लास क्लास रे रहइबो हिस्ट्री रिलेटेड क्वेश्चंस जहां भी हमरा आस्तला रेवेन्यू इंस्पेक्टर जहाँ भी हिस्ट्री क्वेश्चन आसला सी आपंकर प्रिपेरेसन एमती रहा दरकार कि ओएसएस और ट्रिपुलएससी एथर बहुत नंबर ऑफ वैकेंसी बाहर करछि सो नंबर ऑफ एप्लिकेंट मध्य बहुत सारा रहिबे एस्पिरेंट माने समस्ते ट्राई करबे कि जो माने पुरणा रु प्रैक्टिस करछंती जो माने फ्रेशर्स अछंती जो माने नोटिफिकेशन परे भी मध्य प्रैक्टिस करबा स्टार्ट करले सो तांको पई स्ट्रेटजी प्लान एया रहिबो कि से माने किपरि भाबरे कम टाइम भितरे ही प्रिपेरेशन को तांकर अपग्रेडेड लेवल को नै जानतु तांको केमती भाव में प्रिपेरेसन को एत स्ट्रंग करूँ जहाँ कि बहुत सारा एक्सपीरियंस वेट करके रही थे एग्जामिनेशन सो एथर जो रहा कट ऑफ मे बी हाई जापे कारण बहुत सारा एप्लीकेशन एथर एप्लिकेंट एथर एप्लीकेशन फॉर्म फिलअप करछंती एंड जो मैंने करी ना मुझे सजेस्ट करी कि जल्दी जल्दी से आप फॉर्म फिलअप सब कर दिंतु ना लास्ट मोमेंट आपंकर नेटवर्क इश्यू वगैरह जो थाए ओके
चलंतु स्टार्ट करिबा हिस्ट्री क्वेश्चन फ्रॉम प्रीवियस ईयर जो पेपर रही रेवेन्यू इंस्पेक्टर रो। सो फर्स्ट क्वेश्चन ये आप स्क्रीन में देखि पार्टी इन ह्विच ईयर द नेशनल कांग्रेस वाज फॉर्मड, इन ह्विच ईयर द नेशनल कांग्रेस वाज फॉर्म राइट। सो ये आपंकर ऑप्शन अच्छी 1811 जो 1811, 1858, 1885, 1895 राइट। सो ये ऑप्शन गुड़ी को देखिए कि आप कमेंट सेक्शन में मतलब कमेंट करी पारिबे कि जो मैंने भी यार आंसर गुड़ी को जानी चंदी तक प्लीज कॉपरेट करों तो आप कमेंट सेक्शन में कमेंट करों तो कोटर आंसर बा राइट आंसर कोटा हम देन आम डिस्कस करवा यार इलाबोरेट करके जमीक आज स्ट्राटेजी प्लान रही कि आप एमसीक्यू माध्यम रे ही आपन जदि कम टाइम रे जदि प्रिपरेशन करबा पई चाहौचंती तो प्रीवियस ईयर क्वेश्चन नियंतु एंड दैट टू सब एग्जामिनेशन राइट आपन करो और ट्रिपल एससी एग्जामिनेशन और डबल एससी एग्जामिनेशन रो जते भी एमसीक्यूज गुडी को अछि ताकू प्रिपेयर करंतु एंड तारो प्रिपरेशन स्ट्रेटजी केमति रहबो ताकू नु नेक्स्ट स्लाइड रे डिस्कस करबी। सो यारो आंसर जो माने जानिछंती तो ओके ओके प्रियव्रत स्मृति रंजन पी के जेना राइट यम तो आंसर एटी पूरा पूरी आपनको ठीक अछि एंड जानिबा या विषय रे डिटेल केमती आपन प्रिपेयर करबा दरकार ये तो रहला कॉमन तरीका आपनको कॉमन हिसाब रे जो कॉमन स्टूडेंट हिसाब रे जस्ट आंसर दे देले किंतु आपनको प्रिपरेशन स्ट्रेटजी किपर रहबो बाकी स्टूडेंट को ठारु किपर हिसाब रे अलग रहबो डिफरेंट रहबो हम डिस्कस करबा एटी देखंतु जेंती आमे डिस्कस करले कि 1885 रे आईएनसी गठन हेतला राइट। सो 28 डिसेंबर 1885 रे आईएनसी गठित हेतला एंड फाउंडर मेंबर्स मानंकर एठी इम्पोर्टेंस रहिछि जदि आपनको एग्जामिनेशन आसीबो कि को यांको भितर को फाउंडर मेंबर एथिरे नथिले आईएनसी रो गठन टाइम रे नथिले तो जदि भी एग्जामिनेशन आपनको क्वेश्चन अराइज होछि तो आपन इजीली यार आंसर दे परबे राइट। सो एठी फाउंडर मेंबरकर नाम मध्ये देखिनंतु एलन ऑक्टेवियन ये कि स्टार्ट करते ए ह्यूम देन जो डब्ल्यू सी बैनर्जी अच्छा देन सुरेंद्रनाथ बैनर्जी मनमोहन घोष एंड लालमोहन घोष बदरुद्दीन तैयब जी एम जी रानाडे दादा भाई नरोजी देन दिनसो वाचा एंड फिरोज शाह मेहता। सो ये हूँ फाउंडर मेंबर। सो जब आपको क्वेश्चन आसे कि क्वेश्चन अराइज हुए नेक्स्ट जब आप रेवेन्यू इंस्पेक्टर जो क्वेश्चन आपको धीरे धीरे डिफिकल्टी लेवल को अपग्रेड करेंगे कारण बहुत सारे एस्पिरेंट्स अच्छा एथर एग्जामिनेशन देवा राइट जेहतु फिजिकाल भी नहीं आप पूरा पूरी फोकस रहा रिटिन एग्जामिनेशन एंड स्किल टेस्ट उपरे एंड आपको क्वेश्चन यहीटा भी अराइज हो पाए कि कौ मेम्बर गुड़िक नथिले कारण से ही पैटर्न रो क्वेश्चन एवं बहुत सारा आसुसी एग्जामिनेशन माने मानक वेरियस एग्जामिनेशन रे राइट। सो फाउंडेड हेतला 28 डिसेंबर 1885 रे एंड आपन को स्क्रीन ने देखि पार्थिवे कि ये माने होचंती फाउंडर मेंबर। सो एठी कहि रखबा पई चाहे कि आरआई एग्जामिनेशन पई को गुडी को इंपोर्टेंट रहइबो आपन को सेतले के थिले लॉर्ड डफरिन थिले एंड तांकर जो फर्स्ट जो हेतला आपनकर सेशन हेतला 1885 रे गोकुल दास तेजपाल जो संस्कृत कॉलेज रहिची 72 डेलीगेट्स को नहीं कि हेतला एंड सेठी प्रेसिडेंट किए थिले डब्ल्यू सी बैनर्जी राइट। सो ये आपनकर किछि किछि इंपोर्टेंट एमटी टाइप रो रहबो जदि आपन गोटे एमसीक्यू करछन तो जेहेतु सेठी चारटी ऑप्शन रहिची इवन चारटी ऑप्शन रु आपनकु चारटी क्वेश्चन एंड चारटी रु आठटी एमती बहुत सारा क्वेश्चन एराइज है आपको एग्जामिनेशन आराम रे कम टाइम पीरियड रे आपको प्रिपेयर करेंगे राइट। सो ये थला फर्स्ट क्वेश्चन रो किसी डिस्क्रिप्टिव टाइप जमीक लॉर्ड डफरिन को टाइम रे आईएनसी सेशन होता एंड तर जो रही है सेफ्टी फॉल थ्योरी रही है एओ ह्यूम एंड एओ ह्यूम ये स्टार्ट करते फाउंडर मेंबर हिसाब से एंड अंडर में बहुत सारा मेंबर थे जमीक आप देखिए सुरेन्द्रनाथ बैनर्जी डब्ल्यू सी बैनर्जी बदरुद्दीन तैयबजी एम जी रानाडे दादा भाई नारोजी वाचा एंड फिरोज शाह मेहता राइट एंड देन हम चलंतु नेक्स्ट क्वेश्चन डिस्कस करिबा। सो क्वेश्चन नंबर टू एठी आपनको स्क्रीन ने अछि हु वाज द ऑथर ऑफ द बुक सत्यार्थ प्रकाश। सो को माने आंसर जानछंती सो जल्दी जल्दी से कमेंट सेक्शन रे कमेंट करंतु चैट सेक्शन रे। सो सत्यार्थ प्रकाश जो बुक टी थिला तारो ऑथर को नाम कोन हु वाज द ऑथर ऑफ द बुक सत्यार्थ प्रकाश राइट। सो कॉपरेट करंतु ता द्वारा मु डिस्क्रिप्टिव मैनर भी आपनको बुझे देबी कि किपरि भाबरे आपनो जते सब स्क्रीन ने ऑप्शन गुड़ी को देखु चंती ताकु मध्ये क्लियर केमति भाबरे करि परबे दैट टू आपनको एग्जामिनेशन पैटर्न एग्जामिनेशन स्ट्रेटजी प्लान हिसाब रे। सो एटी राज चंदक दे दे छंती आंसर दयानंद सरस्वती
ओके बाकी जो मैंने भी प्रेजेंट अच्छा आंसर दिंतु आंसर देले मु आपन को डिफरेंशिएट करके देखेबी कि बाकी जो वीडियोस गुड़ी को अवेलेबल अछि रेवेन्यू इंस्पेक्टर जो प्रीवियस ईयर क्वेश्चन को नहीं कि एंड ता सही वीडियो एंड ए वीडियो रे डिफरेंस कोन मु एटी डिस्कस कर देबी। यस प्रियव्रत त्रिपाठी फर्स्ट सेशन एट मुंबई एंड कोलकाता सेकंड एंड मद्रास थर्ड सेशन। सो थर्ड सेशन जो मद्रास रे इतला सेठी भी इंपोर्टेंट क्वेश्चन अछि दैट टू हमें डिस्कस करबा केमती आपन को प्रिपरेशन रहइबो राइट। सो ये रहिला दयानंद सरस्वती। ओके हमें डिस्कस करबा एबे दयानंद सरस्वती को विषय रे। देखंतु तो आपन को जे सब गोटे मींस क्वेश्चन ने आपन को बहुत सारा क्लियर हे गला जेमती कि आपन आईएनसी सेशन ने क्लियर हे गला डेट वाइज क्लियर हे गला किए से थिले लॉर्ड डफरिन थिले एंड ए ओ हुमे तांकर जो फाउंडर मेंबर थिले एंड बाकी लिस्ट आपण जे देखुछन से फाउंडर मेंबर आपण को मिली गला अवेलेबल एंड सेठी प्रेसिडेंट फर्स्ट किए थिले फर्स्ट सेशन रो केबे हितला एंड केते जन डेलीगेट्स थिले। ओके ए रिलेटेड क्वेश्चन आपण को इजी टू मॉडरेट एंड ये आसीबो एग्जामिनेशन रे आपण को हिस्ट्री रो राइट। एंड आमे बे देखिबा दयानंद सरस्वती को उपरे। सो दयानंद सरस्वती को आमे तांकर अन्य नाम हिसाब जो रहिची मूला शंकर हिसाब रे भी आमे तांको जानु। सो ये गोटे आपण को क्वेश्चन बनी पारे। देन फाउंडेड आर्य समाज रो क्वेश्चन तो आपण को निहाती भाव रे पढ़िबा दरकार निहाती भाव रे एग्जामिनेशन रे फ्रीक्वेंटली पचारा जाए। ओके आर्य समाज रो से फाउंडेड मेंबर थिले बा फाउंडर थिले इन 1875 रे आर्य समाज को से गठित करथिले एंड हिज मोटो कोन थिला ताकर मोटो अगेन कोन थिला बैक टू वेद एंड इंडिया फॉर इंडियंस। ओके सो ये मोटो को भी आपण भल भाव रे मार्क करिवे। ऑल्सो रोट वेद भाष्य एंड वेद भाष्य भूमिका। ओके जेहेतु एगुड़ी को पढ़ी जस्ट आप ओवरलुक करेंगे या एंड फाउंडेड फाउंडर ऑफ डीएवी जो डीएवी पब्लिक स्कूल आप देखुंत दयानंद आंग्लो वैदिक स्कूल। सो यार फाउंडर किए थे स्वामी दयानंद सरस्वती एंड स्टार्टेड शुद्धि मोमेंट। ओके सो बेसिकली गोटे क्वेश्चन ने ही आपंकर गोटे ऑप्शन ने ही आपंकर 5 to 6 जो मल्टी डायमेंशनल क्वेश्चन मु बारंबार फोकस करी आछि कि आपन प्रीवियस ईयर क्वेश्चन करिवे एंड मल्टी डायमेंशनल आपंकर फोकस रहइबो एग्जामिनेशन क्रैक करिवे पई एंड जेहेतु क्वेश्चन पैटर्न एबे इंक्रीज करूची क्वेश्चन लेवल एबे इंक्रीज करूची जेहेतु पार्टिसिपेंट बहुत जन अछंती तो आपनकर प्रिपरेशन भी सेटिक एडवांस लेवल रो रहिबा दरकार। ओके देन आमे जानिबा नेक्स्ट जो ऑप्शन थिला ऑप्शन नंबर बी रे जदी ऑप्शन नंबर बी एंड सी डी एगुडी को राइट आंसर नुए किंतु तांको रो जो इंपोर्टेंट क्वेश्चन बा तांको रो इंपोर्टेंट नोट्स आमे स्टार रिगार्डिंग मध्ये एटी डिस्कस कर देबा। ओके सो राजा रामोहन राय थिले ये होचुंती ऑप्शन बी रे जो ऑप्शन देतला राजा रामोहन राय ये यांकर इंपोर्टेंट कोन ना फाउंडर ऑफ ब्राह्म समाज ये स्थापित करथले 1828 रे एंड अर्लियर ता पूर्वरो स्थापित करथले आत्मीय सभा जहाँकि हितला 1814 रे अगेन अकबर टू जी अकबर टू थिले मुगल किंग मुगल सम्राट जी थिले तांकर वंश जी थिले अकबर टू से तांकु राजा टाइटल देथिले। इवन ए क्वेश्चन मध्ये आपण को एसएससी लेवल ले क्वेश्चन ने आसी सर्चि सो ये मोस्ट प्रोबेबल चांस रहउची आपण को नेक्स्ट नियाति भाव रे रेवेन्यू इंस्पेक्टर जदि भी ए सेक्शन नु आसे क्वेश्चन राममोहन रॉय को रिलेटेड से क्वेश्चन आपण को पचारा जाई पारे। ओके तांकु राजा उपाधि देथिले अकबर टू एंड तांकर बुक एंड जर्नल को जदि आमे देखिबा संवाद कौमुदी तांकर जर्नल गडिथिला से ताकु लेखिथिले कि राजा राममोहन राय। देन ऑप्शन सी को आमे जिबा ऑप्शन सी रे अछन्ति स्वामी विवेकानंद को इंपोर्टेंट कोन जानिबा स्पीच डिलीवर्ड बाय हिम ऑन सेप्टेम्बर 11 1893 रे फर्स्ट वर्ल्ड्स पार्लियामेंट ऑफ रिलीजियन इन चिकागो। ओके शिकागो रे जो होइतला अधिवेशन होइतला सेठी तांकर फर्स्ट स्पीच रहितला। ओके ये आपण को अगेन ये ओसीएस रे जेंति पचारा जाय सच ऑलरेडी ओडिसा सिविल सर्विस एग्जामिनेशन रे एंड बहुत प्रोबेबल चांस रहउची कारण ये रेगुलर बेसिस रे आपण को बहुत इंपोर्टेंट क्वेश्चन हिसाब रे आपण को एराइज हुए एंड केबे से तांकर स्पीच देतिले पर्टिकुलर ईयर ये आपण को पचारे पर्टिकुलर ईयर एंड मंथ एंड डेट हिसाब रे मध्ये ये आपण को बेळेबेळे पचारी दई पारे एग्जामिनेशन रे। ओके सो सेप्टेम्बर 11 1893 रे ये भाषण देथले चिकागो रे एंड फाउंडर मेंबर से फाउंडर जे थिले जे फाउंड करथले रामकृष्ण मिशन तांकर जे गुरु थिले रामकृष्ण परमहंस तांको नाम रे गोटे मिशन स्टार्ट करथले इन 1897। इयर गुडी को भल भाव मार्क करिवे जो गुडी को मु इंपोर्टेंट कहुची ताकु मार्क करिवे एंड ताकु रिलेट मध्य करिवे एमति नहि कि जस्ट मु कहुची सेति पई ही आपण माने एई सब्जेक्ट को पढिवे ना आपण जदि प्रीवियस ईयर क्वेश्चन को फॉलो करिवे प्रीवियस ईयर क्वेश्चन ने एगुडी को आसी सारिची एंड इयर इंपोर्टेंस रहिची
ଯଦି ଏଇ ଭିଡ଼ିଓଟିକୁ ଆପଣ କମ୍ପେୟାର କରିବେ ବାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହିତ, ଆପଣମାନେ ନିହାତି ଭାବରେ ୟାର ବେନିଫିଟ୍ ଜାଣିପାରିବେ। ଓକେ, ଦେନ୍ ରାମକୃଷ୍ଣ ପରମହଂସଙ୍କ ବିଷୟରେ ଆମେ ଜାଣିବା। ଇଏ ଥିଲେ ଗୁରୁ, ଥିଲେ କାହାର, ବିବେକାନନ୍ଦ, ଯୋଉ ସ୍ୱାମୀ ବିବେକାନନ୍ଦଙ୍କ ରିଲିଜିୟସ ଯୋଉ ଗୁରୁ ଆମେ କହିପାରିବା, ରାଇଟ। ଦେନ୍ ଯିବା ନେକ୍ସଟ, ଯୋଉ ଅପସନ୍ ରହିଛି ଆମର ଥାର୍ଡ, ଦ ଫର୍ଷ୍ଟ ଭାଇସରୟ ଅଫ୍ ବ୍ରିଟିଶ ଇଣ୍ଡିଆ। ଓକେ, କିଏ ଥିଲେ ଫାର୍ଷ୍ଟ ଭାଇସରୟ ଅଫ୍ ବ୍ରିଟିଶ ଇଣ୍ଡିଆ? ଯେଉଁମାନେ ଜାଣିଛନ୍ତି କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ସେ ୟାର ଆନ୍ସର ଦିଅନ୍ତୁ। ଫାର୍ଷ୍ଟ ଭାଇସରୟ ଅଫ୍ ବ୍ରିଟିଶ ଇଣ୍ଡିଆ, ଦେନ୍ ଆମେ ୟାର ଇମ୍ପୋର୍ଟାନ୍ସ ଡିସ୍କସ୍ କରିବା। ୟେସ୍, ଦେବାଶିଷ ରାଇଟ୍, ପ୍ରିୟବ୍ରତ ରାଇଟ୍। ଓକେ, ସୋ ଇଏ ତ ଥିଲା ଆପଣଙ୍କ କମନ୍ ତରିକା କି ଆପଣ ଏକ୍ସାମ୍ ଯେଉଁ କ୍ୱେଶ୍ଚନ୍ ଦେଖିକି ଆନ୍ସର କରିବେ। ଆଣ୍ଡ କ୍ୱେଶ୍ଚନ୍ରୁ ମଧ୍ୟ ଆମେ ଇମ୍ପୋର୍ଟାନ୍ସ କେମିତି ଭାବରେ କାଢ଼ିବା, ଯେଉଁ ଚାରିଟି ଅପସନ୍ ଅଛି, ଚାରିଟି ଅପସନ୍ରୁ କିପରି ଭାବରେ ଆମେ 10ଟି ପଏଣ୍ଟ ପାଇବା, 10ଟି ପଏଣ୍ଟକୁ ଆମେ ଡିସ୍କସ୍ କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ଚାଲନ୍ତୁ ଅପସନ୍ ନମ୍ବର ଏକୁ। ଓକେ, ଲର୍ଡ କର୍ଣ୍ଣୱାଲିସ୍ଙ୍କ ବିଷୟରେ ଆମେ ଟିକେ ଜାଣିନେବା। ଅପସନ୍ ନମ୍ବର ଏରେ ଯେଉଁ ଲର୍ଡ କର୍ଣ୍ଣୱାଲିସ୍ଙ୍କ ବିଷୟରେ ଅଛି ମେନ୍ସନ୍, 1786ରୁ 1793 ୟାଙ୍କର ପିରିୟଡ୍ ଥିଲା। ଡିଡ୍ ପରମାନେଣ୍ଟ ସେଟେଲମେଣ୍ଟ ଅଫ୍ ବେଙ୍ଗାଲ, ଯୋଉ ଯାହାକୁ ଆମେ କହିଥାଉ ଜମିନ୍ଦାରୀ ସିଷ୍ଟମ। ଓକେ, ଜମିନ୍ଦାରୀ ସିଷ୍ଟମ ଆଣ୍ଡ ପରମାନେଣ୍ଟ ସେଟେଲମେଣ୍ଟ ଅଫ୍ ବେଙ୍ଗାଲ। ସୋ ବେସିକାଲି ଆପଣଙ୍କର ଏଇ ଯୋଉ ଟର୍ମଟା ଯୋଉ ରହିଛି ଜମିନ୍ଦାରୀ ସିଷ୍ଟମ, ଇଏ ବେସିକାଲି ଏକ୍ସାମିନେସନରେ ଆସେ। ପରମାନେଣ୍ଟ ସେଟେଲମେଣ୍ଟ ଅଫ୍ ବେଙ୍ଗାଲ ଆପଣଙ୍କର OCS ଲେଭେଲର ଏକ୍ସାମିନେସନରେ ପ୍ରାୟ ଆସେ, କିନ୍ତୁ ଜମିନ୍ଦାରୀ ସିଷ୍ଟମ ଯୋଉ ଇଏ କମନ୍ ଟର୍ମଟା ରହିଛି, ଇଏ ଆପଣଙ୍କର ଆସେ ଏକ୍ସାମିନେସନରେ, ଯୋଉ OSSC ଆଣ୍ଡ OSSSC ଏକ୍ସାମିନେସନ। ଓକେ, ଏଣ୍ଡ ଯଦି ଟିକେ ଜଷ୍ଟ ଆଡଭାନ୍ସ ଲେଭେଲକୁ ଯିବା, ୟାର ଇୟରକୁ ଜଷ୍ଟ ପଚାରି ଦିଏ କି 1793ରେ ୟାର ହେଇଥିଲା ଜମିନ୍ଦାରୀ ସିଷ୍ଟମ ହେଇଥିଲା। ଏଣ୍ଡ ବେସିକାଲି ଇଏ କୋଉ ଏରିଆରେ ବିଲଙ୍ଗ କରୁଥିଲା, ବେଙ୍ଗଲ, ବିହାର, ଓଡ଼ିଶା, ଡିଷ୍ଟ୍ରିକ୍ଟ ଅଫ ବନାରସ ଏଣ୍ଡ ନର୍ଥ ଡିଷ୍ଟ୍ରିକ୍ଟ, ନର୍ଦର୍ଣ୍ଣ ଡିଷ୍ଟ୍ରିକ୍ଟ ଅଫ ମଦ୍ରାସ। ଯୋଉ ନର୍ଦର୍ଣ୍ଣ ଡିଷ୍ଟ୍ରିକ୍ଟ ଅଫ ମଦ୍ରାସ ଏଣ୍ଡ ଡିଷ୍ଟ୍ରିକ୍ଟ ଅଫ ବନାରସ, ଓଡ଼ିଶା, ବିହାର, ବେଙ୍ଗଲରେ ହିଁ ଏଇଟା ଦେଖାଯାଉଥିଲା। ଏଣ୍ଡ ଆକ୍ଚୁଆଲି ଷ୍ଟାର୍ଟେଡ୍ ଲର୍ଡ କର୍ଣ୍ଣୱାଲିସ୍ ଯିଏ ଥିଲେ, ଆକ୍ଚୁଆଲି ସିଏ ଷ୍ଟାର୍ଟ କରିଥିଲେ ସିଭିଲ ସର୍ଭିସ ଯୋଉ ରହିଛି ଇଣ୍ଡିଆରେ, ସିଭିଲ ସର୍ଭିସ ସିଏ ହିଁ ଷ୍ଟାର୍ଟ କରିଥିଲେ। ସୋ ତାଙ୍କୁ କୁହାଯାଏ ଫାଦର ଅଫ୍ ସିଭିଲ ସର୍ଭିସ। ଏଗେନ୍, ଇଏ ଗୋଟେ କମନ୍ କ୍ୱେଶ୍ଚନ ଆପଣଙ୍କୁ ଭେରିୟସ୍ ଏକ୍ସାମିନେସନରେ, ଗ୍ରୁପ୍ ବି, ଗ୍ରୁପ୍ ସି ଏକ୍ସାମିନେସନରେ ଇଏ କ୍ୱେଶ୍ଚନ ଆସେ କି ଫାଦର ଅଫ୍ ସିଭିଲ ସର୍ଭିସ କାହାକୁ କୁହାଯାଏ। ସୋ ସିଏ ହେଉଛନ୍ତି ଲର୍ଡ କର୍ଣ୍ଣୱାଲିସ୍, ରାଇଟ୍। ଦେନ୍ ଆମେ ଯିବା ଅପସନ୍ ନମ୍ବର ବି କୁ, ଲର୍ଡ ରିପନ୍, ୟାଙ୍କର ପିରିୟଡ୍ ଥିଲା 1882 1884। ଏଭଲିଷ୍ଟ ଭେର୍ନାକୁଲାର ପ୍ରେସ୍ ଆକ୍ଟ 1882। ସୋ ଭେର୍ନାକୁଲାର ପ୍ରେସ୍ ଆକ୍ଟ, ୟା ମିନ୍ସ, ୟା ମାନେ କ'ଣ, ଭେର୍ନାକୁଲାର ମିନ୍ସ ଲୋକାଲ ଲାଙ୍ଗୁଏଜ, ଯୋଉ ଆମର ରିଜନାଲ ଲାଙ୍ଗୁଏଜକୁ ନେଇକି ଯୋଉ ସେତେବେଳେ ମନା ଥିଲା କି ପ୍ରେସ୍ରେ କେହି ରିଜନାଲ ଲାଙ୍ଗୁଏଜ ୟୁଜ୍ କରିପାରିବେନି, ନ୍ୟୁଜ୍ ପେପର ସବୁ ରିଜନାଲ ଲାଙ୍ଗୁଏଜରେ ବାହାର କରିପାରିବେନି, ରାଇଟ୍। ସୋ ତାକୁ ଏବୋଲିସ୍ କରିଥିଲେ ଭେର୍ନାକୁଲାର ପ୍ରେସ୍ ଆକ୍ଟ 1882ରେ, କିଏ, ଲର୍ଡ ରିପନ୍। ଏଣ୍ଡ ଏଗେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ତାଙ୍କର ମଧ୍ୟ ରହିଛି, ଦେନ୍ ପାଷ୍ଟ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆକ୍ଟ, ଯାହାକି ଆମେ ଦେଖୁଛେ ଏବେ ଆମର ମ୍ୟୁନିସିପାଲିଟି, ମହାନଗର ନିଗମ ଏଇସବୁ ରହିଛି, ଯୋଉ ଏଇ ବ୍ୟବସ୍ଥାଟି ଯୋଉ ରହିଛି, ସୋ ତାକୁ ସେଲ୍ଫ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଯୋଉ ଆମର ଡିସେଣ୍ଟ୍ରାଲାଇଜେସନ ଯୋଉ ଯୋଉ ଆମେ ଦେଖୁଛେ କି ପଞ୍ଚାୟତରାଜ ହଉ କି ଯୋଉ ମ୍ୟୁନିସିପାଲିଟି ଏରିଆ, ଯୋଉ ଯୋଉ ଡିସେଣ୍ଟ୍ରାଲାଇଜ ଅଫ୍ ପାୱାର ଯୋଉ ରହିଛି, ସୋ ଇଏ ବେସିକାଲି ଲର୍ଡ ରିପନ୍ ହିଁ ଷ୍ଟାର୍ଟ କରିଥିଲେ। ତ ତାଙ୍କୁ କୁହାଯାଏ ଫାଦର ଅଫ୍ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଯୋଉ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ଡିସେଣ୍ଟ୍ରାଲାଇଜ ମାଧ୍ୟମରେ ଯୋଉ ତଳ ଶ୍ରେଣୀରେ ଯୋଉ ଗଭର୍ଣ୍ଣମେଣ୍ଟର ବେଶୀ ପାୱାର ରହିଲା, ଲୋକାଲ ଗଭର୍ଣ୍ଣମେଣ୍ଟର ପାୱାର ରହିଲା, ସେଲ୍ଫ ଗଭର୍ଣ୍ଣମେଣ୍ଟ ସେଲ୍ଫ ରୁଲର ପାୱାର ରହିଲା, ତ ତାକୁ ଷ୍ଟାର୍ଟ କରିଥିଲେ କିଏ, ଲର୍ଡ ରିପନ୍। ସୋ ତାଙ୍କୁ ଅଲ୍ଟିମେଟଲି କୁହାଯାଏ ଫାଦର ଅଫ୍ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ଇଏ ମଧ୍ୟ କ୍ୱେଶ୍ଚନ ଆପଣଙ୍କୁ ବହୁତ ସାରା ଏକ୍ସାମିନେସନରେ ଆପଣଙ୍କୁ ଫ୍ରିକ୍ୱେଣ୍ଟଲି ପଚରା ଯାଇ ସାରିଛି, ଏଣ୍ଡ ଫ୍ୟୁଚରରେ ମଧ୍ୟ ପଚାରିବାର ଚାନ୍ସେସ୍ ବହୁତ ହି ହାଇ ଅଛି। ଓକେ, ଦେନ୍ ରେଗୁଲାର ସେନ୍ସସ୍, ରେଗୁଲାର ସେନ୍ସସ୍ ଆମେ ଯାଉ ଯାହାକୁ କହୁ କି ଜନଗଣନା। ଓକେ, ଜନଗଣନା ଯୋଉ ରେଗୁଲାର ବେସିସରେ ବା କମ୍ପ୍ଲିଟ ବେସିସରେ କାହା ଟାଇମରେ ଷ୍ଟାର୍ଟ ହେଇଥିଲା, ଇଏ ଥିଲେ ଲର୍ଡ ରିପନ୍ 1881ରେ। ବଟ୍ ବିଫୋର୍ ଦ୍ୟାଟ୍ ଲର୍ଡ ମାୟୋଙ୍କ ଟାଇମରେ ଯୋଉ 1872ରେ, 1872 ଯୋଉ ରହିଛି, ଓରିଜିନାଲି ସେ ତାଙ୍କ ପିରିୟଡ଼ରେ ହିଁ ଷ୍ଟାର୍ଟ ହେଇଥିଲା ଲର୍ଡ ମାୟୋଙ୍କ ଟାଇମରେ, କିନ୍ତୁ ଯୋଉ ରେଗୁଲାର ବେସିସରେ, କାରଣ ସେତେବେଳେ ଯୋଉ ଷ୍ଟାର୍ଟ ହେଇକି ଇରେଗୁଲାର ଟାଇପ୍ର ହେଇଯାଇଥିଲା, ଏଣ୍ଡ କମ୍ପ୍ଲିଟ ଇନକମ୍ପ୍ଲିଟ ଟାଇପ୍ର ସବୁ ସେନ୍ସସ୍ ସବୁ ସେମାନେ ପ୍ରୋଭାଇଡ଼ କରୁଥିଲେ, କିନ୍ତୁ ଯୋଉ ଅଫିସିଆଲି ଏଣ୍ଡ ରେଗୁଲାର ଏଣ୍ଡ କମ୍ପ୍ଲିଟ ବେସିସରେ ଯୋଉ ସେନ୍ସସ୍ ଆମର ଯୋଉ ଷ୍ଟାର୍ଟ ହେଲା ଇଣ୍ଡିଆରେ, ସେ କାହା ପିରିୟଡ଼ରେ ଷ୍ଟାର୍ଟ ହେଲା, ଲର୍ଡ ରିପନ୍ଙ୍କ ଟାଇମ୍ରେ। ଏଗେନ୍ ଏଠି ମୁଁ ମେନ୍ସନ୍ କରିଦେଇଛି ଦୁଇଟି ନାମ, ଯୋଉ ଲର୍ଡ ମାୟୋ ଏଣ୍ଡ ଲର୍ଡ ରିପନ୍ଙ୍କର, ଏଣ୍ଡ ଇୟର୍ ବି ମଧ୍ୟ ମେନ୍ସନ୍ ଅଛି ଏଠି 1881ରୁ ଏଣ୍ଡ ଲର୍ଡ ମାୟୋଙ୍କର 1872ରୁ, କାରଣ ଏଇ ଦୁଇଟି କ୍ୱେଶ୍ଚନ୍ ଆପଣଙ୍କୁ ଫ୍ରିକ୍ୱେଣ୍ଟଲି ପଚରାଯାଏ, କୋଉଥିରେ ପଚାରିଯିବ ଆପଣଙ୍କୁ ରେଗୁଲାର ଯୋଉ ୱାର୍ଡଟି ମେନ୍ସନ୍ କରୁଥିବ, ଜଷ୍ଟ ମୁଁ ମାର୍କ କରିଦେଉଛି ଏଠି, ଆପଣ ଇଜିଲି ସିନ୍ କରିପାରିବେ। ଓକେ,
ଯଦି ଏଇ ୱାର୍ଡ ଆପଣଙ୍କୁ ମେନସନ୍ କରିଥିବ ରେଗୁଲାର ସେନ୍ସସ୍, ତ ଆପଣଙ୍କର ଏନ୍ସର ରହିବ 1881 ଲର୍ଡ ରିପନ୍। ଆଉ ଯଦି ଆପଣଙ୍କୁ ପଚାରିଥିବ କି ଫାର୍ଷ୍ଟ ଇଣ୍ଡିଆରେ ସେନ୍ସସ୍ କିଏ ଷ୍ଟାର୍ଟ କରିଥିଲେ ଏଣ୍ଡ କେବେ ଷ୍ଟାର୍ଟ କରିଥିଲେ, ତ ଆପଣଙ୍କର ଏନ୍ସର ରହିବ ଲର୍ଡ ମାୟୋ 1872, ରାଇଟ। ଦେନ୍ ଆମେ ଜାଣିବା ଲର୍ଡ କେନିନ୍ଙ୍କ ବିଷୟରେ। ଲର୍ଡ କେନିନ୍ ସେ ହେଉଛନ୍ତି ଫାର୍ଷ୍ଟ ଭାଇସରୟ ଏଣ୍ଡ ଲାଷ୍ଟ ଗଭର୍ଣ୍ଣର ଜେନେରାଲ। ଯେତେବେଳେ ଆପଣଙ୍କ ସିପାହୀ ମ୍ୟୁଟିନି ହେଲା ଏଣ୍ଡ ସବୁ କିଛି ଚାର୍ଜେସ୍ ପଳେଇ, ମାନେ ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀର ଚାଲିଗଲା, ଯେଉଁ କ୍ରାଉନ୍ସକୁ କ୍ରାଉନ୍କୁ ଚାଲିଗଲା, ସୋ 1858 ଆକ୍ଟ ହିସାବରେ, ଇଣ୍ଡିଆନ ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858 ହିସାବରେ କ୍ରାଉନ୍କୁ ସବୁ କିଛି ପାୱାର ଚାଲିଗଲା। ଏଣ୍ଡ ତାପରେ ଗଭର୍ଣ୍ଣର ଜେନେରାଲ ଯେଉଁ ପୋଷ୍ଟ ଥିଲା ସିଏ ଭାଇସରୟରେ କନଭର୍ଟ ହେଇଗଲା। ସୋ ସେଇ ହିସାବରେ ଆପଣଙ୍କର ଲର୍ଡ କେନିନ୍ କ'ଣ ଥିଲେ ନା, ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ଏଣ୍ଡ ଫାର୍ଷ୍ଟ ଭାଇସ ରୟ ଥିଲେ। ଏଗେନ୍ ୟାକୁ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ସହିତ ମନେ ରଖିବାର ଅଛି, କାରଣ ସିପାହୀ ମ୍ୟୁଟିନି ଏତେ ରିଲେଟେଡ୍ ଅଛି। ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଏଣ୍ଡ ଫାର୍ଷ୍ଟ ଭାଇସ ରୟ ଏଠି ମେନ୍ସନ୍ ଅଛି, ଏଣ୍ଡ ୟାଙ୍କ ପିରିୟଡ଼ରେ ଏଣ୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ, ଏଗେନ୍ ଯେଉଁ 1857ରେ ଯେଉଁ ସିପାହୀ ମ୍ୟୁଟିନି ହେଇଥିଲା ତା ଏଗେନଷ୍ଟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ କରାଗଲା 1858ରେ, ଇଏ ବି ତାଙ୍କ ପିରିୟଡ଼ ରହିଛି। ଏଣ୍ଡ ଡକ୍ଟ୍ରିନ୍ ଅଫ୍ ଲାପ୍ସକୁ ଇଏ ଉଇଥଡ୍ର କରିଦେଇଥିଲେ। ଏଗେନ୍ ଡକ୍ଟ୍ରିନ୍ ଅଫ୍ ଲାପ୍ସ କିଏ ଷ୍ଟାର୍ଟ କରିଥିଲେ, ସିଏ ହେଉଛନ୍ତି ଲର୍ଡ ଡେଲହାଉସି। ସୋ ଲର୍ଡ ଡେଲହାଉସି ଅପସନ୍ ନମ୍ବର ଡି ଆପଣ ଦେଖୁଛନ୍ତି ଦେଖୁଛନ୍ତି ଲର୍ଡ ଡେଲହାଉସି ଯାହାଙ୍କର ପିରିୟଡ୍ ଥିଲା 1848ରୁ 1856 ମଧ୍ୟରେ। ଦେନ୍ ଅପେନ୍ ଫାର୍ଷ୍ଟ ଇଣ୍ଡିଆନ୍ ରେଲୱେ ଲାଇନ୍ ଇନ୍ 1853, ଇଏ ବି ଆପଣଙ୍କୁ ବହୁତ ସାରା ଏକ୍ସାମିନେସନ୍ରେ ମିଳିଯିବ ଏଇ ଯେଉଁ କ୍ୱେଶ୍ଚନ୍ଟି କି ଫାର୍ଷ୍ଟ ଇଣ୍ଡିଆରେ ରେଲୱେ ଲାଇନ୍ କିଏ ଷ୍ଟାର୍ଟ କରିଥିଲେ, ଓକେ, ଏଣ୍ଡ କେଉଁଠୁ କେଉଁ ପର୍ଯ୍ୟନ୍ତ ଥିଲା, ବମ୍ବେ ଟୁ ଥାଣେ ଥିଲା, ଓକେ, 1853ରେ ଇଏ ଷ୍ଟାର୍ଟ କରିଥିଲେ। ଟେଲିଗ୍ରାଫ ଲାଇନ୍ ମଧ୍ୟ ଇଏ ଷ୍ଟାର୍ଟ କରିଥିଲେ 1853ରେ କୋଲକାତା ଟୁ ଆଗ୍ରା, ଏଣ୍ଡ ମେଡ୍ ୱିଡୋ ରିମ୍ୟାରେଜ୍ ଆକ୍ଟ, ଓକେ। ସୋ ଏଠି ୱିଡୋ ରିମ୍ୟାରେଜ୍ ଆକ୍ଟ ଇଏ ଷ୍ଟାର୍ଟ କରିଥିଲେ, ଯାହାଙ୍କର ପୁରା ଆପଣଙ୍କ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଯିଏ ଥିଲେ, ସୋ ତାଙ୍କର ପୁରାପୁରି ଭାଗିଦାରୀ ଥିଲା। କିନ୍ତୁ ତାଙ୍କ କାହା ପିରିୟଡ଼ରେ ଇଏ ଷ୍ଟାର୍ଟ ବା କାହା ପିରିୟଡ଼ରେ ଏଇ ଯେଉଁ ବିଲ୍ଟି ବା ଏଇ ଆକ୍ଟଟି ପାସ୍ ହେଇଥିଲା, ଇଏ ଲର୍ଡ ଡେଲହାଉସିଙ୍କ ପିରିୟଡ଼ରେ ହିଁ ପାସ୍ ହେଇଥିଲା, ଓକେ। ୱିଡୋ ରିମ୍ୟାରେଜ୍ ଆକ୍ଟ 1856, ଇଏ ବି ମଧ୍ୟ ଆପଣଙ୍କୁ ଏକ୍ସାମିନେସନ୍ରେ ପ୍ରାୟତଃ ପଚାରି ସାରିଛି ଏକ୍ସାମିନେସନ୍ରେ, ଏଣ୍ଡ ପଚାରିବାର ଚାନ୍ସେସ୍ ମଧ୍ୟ ଆପଣଙ୍କର ଅଧିକ ରହୁଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍, ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 4, ହୁ ୱାଜ୍ ଦ ଫାର୍ଷ୍ଟ କିଂ ପ୍ରିସାଇଡେଡ୍ ଦ କୋର୍ଟ ଅଫ୍ କନୌଜ, ଓକେ। ସୋ ଆନ୍ସର ଯେଉଁମାନେ ଜାଣିଛନ୍ତି, ସୋ ଆର୍ଆଇ ଏକ୍ସାମ୍ ଡେଟ୍, ଆର୍ଆଇ ଏକ୍ସାମ୍ ଡେଟ୍ ଆପଣଙ୍କ ବହୁତ ଶୀଘ୍ର ଡିକ୍ଲାର ହେଇଯିବ, ସୋ ଆପଣ ତା ପ୍ରତି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ପ୍ରିପାରେସନ୍ ଷ୍ଟ୍ରାଟେଜିକୁ ଆପଣ ଜଷ୍ଟ ବିଲ୍ଡଅପ୍ କରନ୍ତୁ, ଆପଣଙ୍କ ପ୍ରିପାରେସନ୍ ଟାଇମ୍ ପିରିୟଡ଼କୁ ଆପଣ ବାକି ଆସ୍ପିରାଣ୍ଟଙ୍କ ଠାରୁ ଡିଫରେଣ୍ଟ କରନ୍ତୁ, ତାହେଲେ ଯାଇ ଆପଣ ଏକ୍ସାମିନେସନ୍ କ୍ରାକ୍ କରିପାରିବେ। ନର୍ମାଲି ହିସାବରେ ଆପଣ ଯଦି ଏବେ ପଢ଼ିବେ ଆପଣଙ୍କୁ ବହୁତ ଟାଇମ୍ ଲାଗିବ, ଏଣ୍ଡ ବହୁତ ସାରା ଆଡ଼ଭାନ୍ସ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି ଏଥର ଦେଉଛନ୍ତି ଏକ୍ସାମ୍, ଏଣ୍ଡ ଫ୍ରେସର୍ସ ମାନେ ବି ଦେଉଛନ୍ତି ଏକ୍ସାମିନେସନ୍। ସୋ ଆପଣଙ୍କୁ ସମସ୍ତଙ୍କ ଠାରୁ ଡିଫରେଣ୍ଟ ହେଇକି ରହିବା ପାଇଁ ପଡ଼ିବ। ସୋ ପ୍ରତିଟି ଏମ୍ସିକ୍ୟୁଜ୍କୁ ଆପଣ ଇଲାବୋରେଟ୍ କରିକି ପଢ଼ିବା ନିହାତି ଭାବରେ ଦରକାର, ଯାହାଫଳରେ ଆପଣଙ୍କ ଟାଇମ୍ ମଧ୍ୟ କନ୍ଜ୍ୟୁମ୍ ହେବ, ଏଣ୍ଡ ଆପଣ ବେଶୀରୁ ବେଶୀ ନଲେଜ୍ ଗେନ୍ ମଧ୍ୟ କରିବେ। ସୋ ୟାର ଆନ୍ସର ଯେଉଁମାନେ ଜାଣିଛନ୍ତି ଜଲ୍ଦି ଜଲ୍ଦି ସେ କମେଣ୍ଟ ସେକ୍ସନ୍ରେ ଦିଅନ୍ତୁ। ହୁ ୱାଜ୍ ଦ ଫାର୍ଷ୍ଟ କିଙ୍ଗ୍ ପ୍ରିସାଇଡେଡ୍ ଦ କୋର୍ଟ ଅଫ୍ କନୌଜ? ଫାର୍ଷ୍ଟ ଅପସନ୍ ସମୁଦ୍ରଗୁପ୍ତ, ସେକେଣ୍ଡ ଚନ୍ଦ୍ରଗୁପ୍ତ, ଥାର୍ଡ ହର୍ଷ, ଡି କନିଷ୍କ। ସୋ ପିଙ୍କୁ ଏଠି ଦେଇଦେଇଛନ୍ତି ଡି, ପ୍ରକାଶ ଡି, ପିକେ ଜେନା, କନିଷ୍କ ନୋ। ସୋ ପ୍ରାୟତଃ ଆପଣଙ୍କର ଏନ୍ସର ଏଠି ଭୁଲ ହେଇଯାଇଛି, ଓକେ। ସୋ ଯେଉଁମାନେ ଜାଣିଛନ୍ତି ପରଫେକ୍ଟ, ଏପର୍ଯ୍ୟନ୍ତ ମୋତେ ପରଫେକ୍ଟ ଏନ୍ସର ମିଳିନାହିଁ। ସୋ କନୌଜରେ ଫାର୍ଷ୍ଟ କିଏ ଅଧିକାର କରିଥିଲେ ବା କିଏ ରହିଥିଲେ ବା ରାଜୁତି କରିଥିଲେ? ୟେସ୍, ପ୍ରକାଶ ସେଠି ଏଠି ଅପସନ୍ ଦେଇଛନ୍ତି, ପ୍ରକାଶ ସେଠି, ଡି ବି ସି, ଡି ବି ସି। ଏମିତି ତ ଆପଣ ଦିଅନ୍ତୁ ପରଫେକ୍ଟ ଗୋଟିଏ ଆନ୍ସର ଦିଅନ୍ତୁ, ପ୍ରକାଶ ସି ହବ ରାଇଟ୍ ଆନ୍ସର। ସୋ ଯେଉଁମାନେ ଏଠି ଜାଣିନାହାନ୍ତି, ଅପସନ୍ ସି ଇଜ୍ ଦ ରାଇଟ୍ ଆନ୍ସର, ଅପସନ୍ ସି ହିଁ ହବ ରାଇଟ୍ ଆନ୍ସର, ହର୍ଷବର୍ଦ୍ଧନ, ରାଇଟ୍। ଚାଲନ୍ତୁ ଡିସ୍କସ୍ କରିବା ହର୍ଷବର୍ଦ୍ଧନଙ୍କ ଉପରେ। ତା ପୂର୍ବରୁ ଆମେ ଡିସ୍କସ୍ କରିବା ଯେତେ ସବୁ ଅପସନ୍ ଅଛି, ଚାରିଟି ଅପସନ୍ ଭିତରୁ ଯାହାଙ୍କର ନାମ ଅଛି ତାକୁ ମଧ୍ୟ ନେଇକି ଆମେ ଡିସ୍କସ୍ କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ଅପସନ୍ ନମ୍ବର ଏ ସମୁଦ୍ରଗୁପ୍ତ ଆମେ ମେନ୍ସନ୍ କରୁଥିଲୁ। ସମୁଦ୍ରଗୁପ୍ତ ବିଷୟରେ ଆମେ ଯଦି ସିମ୍ପଲି ଆର୍ଆଇ ଏକ୍ସାମିନେସନ୍, ଆର୍ଆଇ ହଉ କିମ୍ବା ଏସ୍ଆଇ ଏକ୍ସାମିନେସନ୍ ହଉ, ସୋ ଏକ୍ସାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରେ ଆପଣଙ୍କୁ କ'ଣ ଜାଣିବା ଦରକାର, ଆପଣ
ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ ତାହା ହିଁ ଆପଣ ପଢ଼ିବେ, ନା କି ଆପଣଙ୍କର ପ୍ରିପାରେସନ ଆପଣଙ୍କ ଏକ୍ଜାମ ଦେବା ପାଇଁ ଯାଉଛନ୍ତି OSSE ବା OSSE ଏକ୍ଜାମିନେସନ, ଆପଣଙ୍କ ପ୍ରିପାରେସନ ରହିବ UPSC ଟାଇପ୍ର। ତ ଆପଣ ଅନନେସେସରି ବାକି ସବୁ ସୋର୍ସେସ ଗୁଡ଼ିକ ପଢ଼ିବେ, ଆଣ୍ଡ ଏଥିରେ ଯେଉଁ ଟିକେ ସ୍ପିଡ୍ ଆପଣଙ୍କୁ ଦରକାର, ସ୍ପିଡ୍ ୱାନ୍ କାଇଣ୍ଡ ଅଫ୍ ସ୍ପିଡ୍ ଦରକାର, ଆପଣଙ୍କୁ ଏକ୍ୟୁରେସି ଦରକାର, ସୋ ସେଇ ଷ୍ଟ୍ରାଟେଜି ପ୍ଲାନ୍ ଏଠି ଫଲୋ ହେଇପାରିବନି। ଦେଖନ୍ତୁ ଆପଣଙ୍କ ପ୍ରତିଟି ଏକ୍ଜାମର ଷ୍ଟ୍ରାଟେଜି ପ୍ଲାନ୍ ଭିନ୍ନ ଭିନ୍ନ ରହିଥାଏ, ଆପଣଙ୍କ RI ହଉ କିମ୍ବା ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ହଉ, ସମସ୍ତଙ୍କର ସିଲାବସ ପୁରାପୁରି ଅଲଗା, ଯେହେତୁ ସବଜେକ୍ଟ ଗୁଡ଼ିକ ଏକା କିନ୍ତୁ ସିଲାବସ ଆପଣଙ୍କର ପୁରାପୁରି ଅଲଗା ଆଣ୍ଡ ପ୍ୟାଟର୍ନ ପୁରାପୁରି ଅଲଗା, ତ ଆପଣଙ୍କ ଷ୍ଟ୍ରାଟେଜି ମଧ୍ୟ ପୁରାପୁରି ଅଲଗା ହେବା ଦରକାର। ସୋ ଖାସ କରି ରେଭିନ୍ୟୁ ଇନ୍ସପେକ୍ଟର କେଉଁଟା ପଚରା ଯାଇପାରେ ସମୁଦ୍ରଗୁପ୍ତ ତରଫରୁ, ସୋ ତାଙ୍କୁ ନେପୋଲିଅନ ଅଫ୍ ଇଣ୍ଡିଆ କୁହାଯାଏ, ଯାହାକି VS ସ୍ମିଥ କହିଥିଲେ। ଓକେ କ୍ଲିୟର ଭିଜୁଆଲ ହଉନି, ଓକେ ଆପଣଙ୍କ ସବୁ କିଛି କ୍ୱେଶ୍ଚନ ସେଠି ଆପଣଙ୍କ ଏନସିଏଣ୍ଟ ପାର୍ଟରୁ ନେଇକି ବହୁତ ସାରା କମେଣ୍ଟ ବି କରୁଛନ୍ତି କି ମିଡ଼ିଆଭାଲ ପିରିୟଡ ଅଲସୋ, ଠିକ୍ ଅଛି ଆପଣଙ୍କ ଏନସିଏଣ୍ଟ ପାର୍ଟ, ଆପଣ ହିଷ୍ଟ୍ରି ଇନ୍ ଦ ସେନ୍ସ ଏନସିଏଣ୍ଟ ମିଡ଼ିଆଭାଲ ଆଣ୍ଡ ଆପଣଙ୍କର ଯେଉଁ ରହିଛି ମଡର୍ଣ୍ଣ ପାର୍ଟ, ସବୁ କିଛି ଇନକ୍ଲୁଡେଡ୍ କରିକି ଏକ୍ସାମିନେସନ, ପ୍ରତିଟି ଏକ୍ସାମିନେସନ ଏବେ କଣ୍ଡକ୍ଟ କରାଉଛନ୍ତି ସବୁ ପାର୍ଟକୁ କଭର କରିକି। ଇଭେନ୍ ଯେଉଁ କିଛି ଗୋଟେ ଦୁଇଟା ଏକ୍ସାମ ହାଇ ଲେବଲ ଯେଉଁ ଏକ୍ସାମ ଗୁଡ଼ିକ ସେମାନେ ଯେଉଁ ମଝିରେ ଛାଡ଼ି ଦେଇଥିଲେ ମେଡ଼ିଆଭାଲ ପାର୍ଟକୁ ପୁରାପୁରି ଭାବରେ, ବହୁତ ସାରା ଏକ୍ସାମିନେସନରେ ମେଡ଼ିଆଭାଲ ପାର୍ଟକୁ ଇଗ୍ନୋର କରାହଉଥିଲା, କିନ୍ତୁ ଏବେ ଏବେ ଧୀରେ ଧୀରେ କ'ଣ କରାଗଲା ନା ମେଡ଼ିଆଭାଲ ପାର୍ଟକୁ ଇନକ୍ଲୁଡ୍ କରାଗଲା, ଆଣ୍ଡ କାହିଁକି ଇନକ୍ଲୁଡ୍ କରାଗଲା ତାକୁ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଥିପାଇଁ ଇନକ୍ଲୁଡ୍ କରାଗଲା କି ଯେହେତୁ ପୋଷ୍ଟ ସଂଖ୍ୟା ଏବେ ଧୀରେ ଧୀରେ ଇନକ୍ରିଜ୍ ହେଉଛି ଆଣ୍ଡ ଆସ୍ପିରାଣ୍ଟସଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ତ ନିହାତି ଭାବରେ ତାଙ୍କୁ କାଟିବା ପାଇଁ ତାଙ୍କୁ ଆଣ୍ଡ ଯେଉଁ ମାନେ ବେଷ୍ଟ ଆସ୍ପିରାଣ୍ଟସ ମାନଙ୍କୁ ହିଁ ଚୁଜ୍ କରିବା ପାଇଁ ସେମାନେ ଧୀରେ ଧୀରେ ସବୁ ସବଜେକ୍ଟକୁ ଇନକ୍ଲୁଡ୍ କରିବା ପାଇଁ ବାଧ୍ୟ ହେଉଛନ୍ତି, ଆଣ୍ଡ ତାକୁ ହିଁ ମୁଁ ଏଠି ବେସିକାଲି ଫୋକସ୍ କରୁଛି କି ଆପଣଙ୍କର ପ୍ରିପାରେସନ ମଧ୍ୟ ସବୁ ଆସ୍ପେକ୍ଟରୁ ଷ୍ଟ୍ରଙ୍ଗ ରହିବା ଦରକାର, ଆଣ୍ଡ ଦ୍ୟାଟ୍ ଟୁ ଆପଣମାନେ ଏୱାର ରହିବା ଦରକାର କି ଆପଣଙ୍କର କେଉଁ ସେକ୍ଟରରେ ଏକ୍ସାମିନେସନ ଦେଉଛନ୍ତି, OSSE ବା OSSE ବା କିମ୍ବା OCS ଏକ୍ସାମ ଦେଉଛନ୍ତି, ତ ସବୁର ଷ୍ଟ୍ରାଟେଜି ପ୍ଲାନ ପୁରାପୁରି ଅଲଗା ରହିବ। ଓକେ ସୋ ସମୁଦ୍ରଗୁପ୍ତଙ୍କ ବିଷୟରେ ଆମେ ପଢ଼ୁଥିଲେ, ତାଙ୍କୁ ନେପୋଲିଅନ ଅଫ୍ ଇଣ୍ଡିଆ କୁହାଯାଏ, ଯାହାଙ୍କୁ ଆଖ୍ୟା ଦେଇଥିଲେ VS ସ୍ମିଥ ଆଣ୍ଡ ଅଲସୋ କଲ୍ଡ ଏଜ୍ କବିରାଜ, ତାଙ୍କୁ କବିରାଜ କାହିଁକି କୁହାଯାଉଥିଲା, ସେ କବିତା ବହୁତ ପରିମାଣରେ ଲେଖୁଥିଲେ, ଆଣ୍ଡ ପ୍ଲେଇଙ୍ଗ ଭୀଣା ତାଙ୍କର ଯେଉଁ ଗୋଟେ କଏନ୍ ତାଙ୍କ ସେସନରେ ବାହାରିଥିଲେ ତାଙ୍କ ପିରିୟଡରେ ବାହାରିଥିଲା, ସେ କଏନ୍ରେ ତାଙ୍କର ଗୋଟେ ପିକ୍ଚର ମେନ୍ସନ୍ ଅଛି ଭୀଣାର, ଓକେ ଭୀଣା ପ୍ଲେଇଙ୍ଗ କରୁଥିଲେ, ସୋ ୟା ରିଗାର୍ଡିଂ ମଧ୍ୟ କ୍ୱେଶ୍ଚନ ଆପଣଙ୍କୁ ଆସିପାରେ କି ଗୁପ୍ତା ପିରିୟଡରେ କୋଉ ରାଜା ଥିଲେ କି ଯିଏ ବୀଣା ପ୍ଲେ କରୁଥିଲେ, ଯିଏ ବୀଣା ବଜାଉଥିଲେ, ଓକେ ସେ ହେଉଛନ୍ତି ସମୁଦ୍ରଗୁପ୍ତ, ରାଇଟ। ଦେନ୍ ଆମେ ଯିବା ଅପସନ ନମ୍ବର ବି କୁ, ଚନ୍ଦ୍ରଗୁପ୍ତ ଫାର୍ଷ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ ଫାଉଣ୍ଡର ଅଫ୍ ଗୁପ୍ତା ଡାଇନାଷ୍ଟି, ଯଦି ଆମେ କନସିଡର କରିବା ଯେହେତୁ ଶ୍ରୀଗୁପ୍ତ ହେଉଛନ୍ତି ଆପଣଙ୍କର ଫାଉଣ୍ଡର, ଏମିତି ବେସିକାଲି ଆମେ ଯଦି ଥିଓରିଟିକାଲ ସବଜେକ୍ଟକୁ ହିସାବରେ ଯଦି ଦେଖିବା ତ ଗୁପ୍ତା ଡାଇନାଷ୍ଟିର ଫାଉଣ୍ଡର ଶ୍ରୀଗୁପ୍ତ, କିନ୍ତୁ ଏକ୍ଚୁଆଲ ଫାଉଣ୍ଡର ଯାହାକୁ ଆମେ କହିବା ଏକ୍ସାମିନେସନ ପଏଣ୍ଟ ଅଫ୍ ଭ୍ୟୁ ହଉ କିମ୍ବା ତାଙ୍କର ଯେଉଁ ଷ୍ଟ୍ରାଟେଜି ହଉ କିମ୍ବା ତାଙ୍କର ଫେମସ୍ କିଙ୍ଗକୁ ଯଦି ଆମେ କହିବା ଏକ୍ଚୁଆଲ ଫାଉଣ୍ଡର କିଏ, ସିଏ ହେଉଛନ୍ତି ଚନ୍ଦ୍ରଗୁପ୍ତ ୱାନ୍ ବା ଚନ୍ଦ୍ରଗୁପ୍ତ, ଓକେ ତ ତାଙ୍କର ଟାଇଟେଲ ଗୋଟେ ରହିଛି ମହାରାଜାଧିରାଜ, ସୋ ମହାରାଜ ତାଙ୍କ ପୂର୍ବରୁ ଯେଉଁ ରାଜା ଥିଲେ ଶ୍ରୀଗୁପ୍ତ ଆଣ୍ଡ ଘଟୋତ୍କଚା ଯିଏ ଥିଲେ ତାଙ୍କ ଟାଇଟେଲ ତ ଅଲରେଡି ମହାରାଜା ରହିସାରିଛି, କିନ୍ତୁ ମହାରାଜାଧିରାଜ ଇଏ ମଧ୍ୟ ଟାଇଟେଲ ଆପଣଙ୍କୁ ଏକ୍ସାମିନେସନରେ ବହୁତ ଏକ୍ସାମିନେସନରେ ଆସେ କି ଯେଉଁ ଚନ୍ଦ୍ରଗୁପ୍ତ ଥିଲେ ତାଙ୍କର ଟାଇଟେଲ କ'ଣ ଥିଲା, ତାଙ୍କୁ କ'ଣ ଉପାଧି ଦିଆଯାଇଥିଲା, ସୋ ଏଗେନ୍ ଆପଣ ଦେଖୁଛନ୍ତି ସ୍କ୍ରିନରେ ଇଏ ହେଉଛି ମହାରାଜାଧିରାଜ। ଓକେ ଦେନ୍ ଯିବା ଆମେ ହର୍ଷ ହର୍ଷବର୍ଦ୍ଧନକୁ, ସୋ ୟାଙ୍କ ରିଲେଟେଡ୍ କ୍ୱେଶ୍ଚନ ମଧ୍ୟ ବହୁତ ଡିପ୍ଲି ଆସେ ଆଣ୍ଡ ଆସିବାର ଚାନ୍ସେସ ମଧ୍ୟ ଥାଏ, ସୋ ଇଏ ବେସିକାଲି ବିଲଙ୍ଗ କରନ୍ତି କୁଶ୍ୟଭୂତି ଫ୍ୟାମିଲିରୁ, ଆଣ୍ଡ ହୁଏନସାଂ ତାଙ୍କ ପିରିୟଡରେ ଆସିଥିଲେ, ଯେଉଁ ଚାଇନିଜ ଟ୍ରାଭେଲର ଥିଲେ ହୁଏନସାଂ ତାଙ୍କ ପିରିୟଡରେ ଆସିଥିଲେ। ଜଷ୍ଟ ଆପଣଙ୍କୁ ଯଦି ସଟକି ହିସାବରେ ମୁଁ ଆପଣଙ୍କୁ କହିବି ଟ୍ରିକ୍ ହିସାବରେ, ଜଷ୍ଟ ହର୍ଷବର୍ଦ୍ଧନ ଷ୍ଟାର୍ଟ ହେଇଛି ଏଚ୍ରେ ଆଣ୍ଡ ହୁଏନସାଙ୍ଗ ଆସିଥିଲେ, ସୋ ଏଚ୍ ଏଚ୍ ଯୋଉ ଆପଣଙ୍କୁ କନଫ୍ୟୁଜ୍ ହେବେନି ଜମାରୁ, ହୁଏନସାଙ୍ଗ ଆସିଥିଲେ ହର୍ଷବର୍ଦ୍ଧନଙ୍କ ଟାଇମ୍ରେ, ଆଣ୍ଡ ଫାୟାନ ଆସିଥିଲେ ଚନ୍ଦ୍ରଗୁପ୍ତ ଯୋଉ ଟୁ ଯିଏ ଥିଲେ ଚନ୍ଦ୍ରଗୁପ୍ତ ଟୁ ବା ବିକ୍ରମାଦିତ୍ୟଙ୍କ ଟାଇମ୍ରେ। ଓକେ ସୋ ଇଏ ଆପଣଙ୍କୁ କ୍ଲିୟର ହେଇଯିବ ବୋଲି ମୋର ବିଶ୍ୱାସ, ସୋ ଜଷ୍ଟ ଏଚ୍ ଏଚ୍ କୁ ଆପଣ ମ୍ୟାଚ୍ କରିଦେବେ ଏକ୍ସାମିନେସନରେ, ଆପଣଙ୍କ କନଫ୍ୟୁଜନ୍ ଦୂର ହେଇଯିବ। ଓକେ ଦେନ୍ ଆମେ ଯିବା କନିଷ୍କ, କନିଷ୍କ ଯିଏ ଥିଲେ ସେ ସେଣ୍ଟ୍ରାଲ ଏସିଆରୁ ଆସିଥିଲେ, ଚାଇନିଜ ତାଙ୍କୁ ମାନ୍ୟତା ରହିଛି କି ଚାଇନା ପାଖରୁ ସେ ଆସିଥିଲେ, ସୋ ଇଏ କୁଶାଣ କିଙ୍ଗ ଥିଲେ, କୁଶାଣ ଯୋଉ ଡାଇନାଷ୍ଟି ଥିଲା ସେ ବେସିକାଲି ସେଠୁ ବିଲଙ୍ଗ କରୁଥିଲେ, ଆଣ୍ଡ ସାକା ଏରା ଷ୍ଟାର୍ଟେଡ
ଯୋଉ ଶାଖା ଯୋଉ ଆମର ଆମର ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ କ୍ୟାଲେଣ୍ଡର ସବୁ ୟୁଜ୍ କରେ ଗଭର୍ଣ୍ଣମେଣ୍ଟ କ୍ୟାଲେଣ୍ଡର ଗୁଡ଼ିକ ସବୁ ଶାଖା ଏରାକୁ ନେଇକି ହିଁ ଫଲୋ କରାଯାଇଛି। ସୋ 78 ଏଡିରେ ଶାଖା ଏରା ଆସିଥିଲା, ଏ କାହା ପିରିୟଡ଼ରେ ଷ୍ଟାର୍ଟ ହେଇଥିଲା, କନିଷ୍କ ଟାଇମ୍ରେ। ଏଣ୍ଡ ବହୁତ ସାରା ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଯାହାକି ମୁଁ ଏଠି ମେନ୍ସନ୍ କରିନାହିଁ, ଯାହାକି ଆପଣଙ୍କ ଭିଡ଼ିଓଟି ବହୁତ ହିଁ ବଲ୍କି ହେଇଯିବ ଏଣ୍ଡ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଏଠି ଇନକ୍ଲୁଡ଼ କରିନାହିଁ। ଏଣ୍ଡ ଦେଖନ୍ତୁ ଆପଣଙ୍କୁ ସବୁ ଡିପ୍ଲି ଏଠି ମୁଁ ଇନଫର୍ମେସନ୍ ଦେଇଦେବି। ଏଣ୍ଡ ଆମର ଯୋଉ କ୍ଲାସେସ୍ ରହିବ ଲାଇଭ୍ କ୍ଲାସେସ୍, ତା ଛଡ଼ା ଆମର ଯୋଉ ପ୍ରମୋଦ କ୍ଲାସେସ୍ ରହିଛି ସେଠି ମଧ୍ୟ, ସେଠି ହିଁ ଆପଣ ସବୁ କିଛି ଡିପ୍ଲି ଏଣ୍ଡ ସବୁ କିଛି ଏକ୍ସାମିନେସନ୍ ପ୍ୟାଟର୍ନରେ ହିଁ ଆପଣ ସବୁ କିଛି ଆଭେଲେବୁଲ୍ ପାଇଯିବେ। ଦେଖନ୍ତୁ ଆପଣଙ୍କ ଟେଷ୍ଟ ସିରିଜ୍ ସହିତ ଯାହା ବି ଆପଣଙ୍କର ଖାସ କରି RI ପ୍ୟାଟର୍ନରେ ଯାହା ବି ଏକ୍ସାମିନେସନ୍ ଯୋଉ ପ୍ୟାଟର୍ନରେ ରହିଛି କ୍ୱେଶ୍ଚନ୍ ଗୁଡ଼ିକ, ତାକୁ ଆପଣ ଆଭେଲେବୁଲ୍ ଇଜିଲି ଆଭେଲେବୁଲ୍ ହେଇଯିବ ଆପଣଙ୍କୁ ସେ ପ୍ରମୋଦ କ୍ଲାସେସ୍ ସାଇଡ଼୍ରେ। ତ ତା ରିଗାର୍ଡିଂ ମୁଁ ପରେ ଆପଣଙ୍କୁ ଇନଫର୍ମ କରିବି। ଓକେ, ସୋ ଏଠି ଫୋକସ୍ କରନ୍ତୁ ସ୍କ୍ରିନ୍ ଉପରେ। ସୋ କନିଷ୍କ ବିଲଙ୍ଗ୍ କରୁଥିଲେ କୁଶାଣ କିଙ୍ଗ୍, ଏଣ୍ଡ ସାକା ଏରା ଯୋଉ 78ରେ ଆସିଥିଲା ସେ ତାଙ୍କ ପିରିୟଡ଼ରେ ଆସିଥିଲା। ଏଣ୍ଡ ସେକେଣ୍ଡ କ୍ୟାପିଟାଲ ତାଙ୍କ ଦୁଇଟି କ୍ୟାପିଟାଲ ଥିଲା, ଫାର୍ଷ୍ଟ ଗୋଟେ ଥିଲା ପୁରୁଷପୁର ଯାହାର ଏବେର ନ୍ୟୁ ନାମ ହେଉଛି ପେଶାୱର ଯାହା ପାକିସ୍ତାନରେ ଅଛି, ଏଣ୍ଡ ସେକେଣ୍ଡ କ୍ୟାପିଟାଲ ଏଗେନ୍ ରହିଛି ତାଙ୍କର ମଥୁରା, ରାଇଟ୍। ଦେନ୍ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ ଯୋଉ ହେଇଥିଲା, ଯୋଉ ଆମେ ଜାଣିଛେ କି ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ କାହା ଟାଇମ୍ରେ ହେଇଥିଲା, କନିଷ୍କ ଟାଇମ୍ରେ। ଯୋଉ ହୀନୟାନ ଏଣ୍ଡ ମହାୟାନ ସେ ସବୁ ସେକ୍ଟ ଡିଭାଇଡ୍ ହେଇଥିଲା, ଇଏ କୋଉଠି ହେଇଥିଲା, କାଶ୍ମୀରରେ ହେଇଥିଲା। ଓକେ, ଦେନ୍ ଆମେ ଯିବା ସର୍ଦ୍ଦାର। ଓକେ, ଗୁଡ୍ ଇଭିନିଂ। ସୋ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଓକେ ସରି, ତା ପୂର୍ବରୁ ଆମେ କ୍ୱେଶ୍ଚନ ନେଇଯିବା। ଓକେ, ସିକ୍ସ ନମ୍ବର କ୍ୱେଶ୍ଚନ, ଯୋଉ ଫିଫ୍ଥ ନମ୍ବର କ୍ୱେଶ୍ଚନକୁ ଆପଣ ଏଠି ଦେଖୁଛନ୍ତି ସ୍କ୍ରିନ୍ରେ। ଦ ଲିଡର ହୁ ଇଜ ନନ୍ ଏଜ୍ ଦ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ। ସୋ ୟାର ଆନ୍ସର ଆପଣ ମୋତେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ସେ ଦିଅନ୍ତୁ। ଓକେ, ସୋ ଆପଣଙ୍କ ଯାହା ବି କ୍ୱେରିଜ ରହିଛି ବୋର୍ଡ ସାର୍ଟିଫିକେଟ ଆସିନି, କେନ୍ ଆଇ ଆପ୍ଲାଏ? ସୋ ବୋର୍ଡ ସାର୍ଟିଫିକେଟ ଆପଣଙ୍କୁ ନିହାତି ଭାବରେ ଦରକାର, କାରଣ ଆପ୍ଲିକେସନରେ ଆପଣଙ୍କୁ ସାର୍ଟିଫିକେଟ ମେନ୍ସନ୍ ହେବା ଦରକାର। ତ ତା ରିଗାର୍ଡିଂ ଆପଣ ଯେତେ ବି କ୍ୱାରିଜ୍ ଅଛି ଆପଣଙ୍କୁ ମେନ୍ସନ୍ କରିଦେବି ମୁଁ ଭିଡ଼ିଓ ଏଣ୍ଡରେ। ଆପଣ ସେ ନମ୍ବରରେ କଣ୍ଟାକ୍ଟ କରିକି ଆମ ସହିତ କଣ୍ଟାକ୍ଟ କରିକି ଆପଣ କ୍ଲିୟର କରିପାରିବେ, ରାଇଟ୍। ସୋ ୟାର ଏନ୍ସର କୋଉ କୋଉ ମାନେ ଦେଲେ ଜଷ୍ଟ ଚେକ୍ କରିଦେବା ଆମେ। ପ୍ରିୟବ୍ରତ ଦେଇଛନ୍ତି, ପିଙ୍କୁ ଦେଇଛନ୍ତି, ଜିତିନ ଦେଇଛନ୍ତି, ପିକେ ଜେନା, ଓକେ ସିମନ୍ତ, ଓକେ। ସୋ ଏଠି ସମସ୍ତେ ଆନ୍ସର ଠିକ୍ ଦେଇଛନ୍ତି। ସୋ ଇଏ କମନ୍ କ୍ୱେଶ୍ଚନ, ଇଏ ବହୁତ ସାରା ଏକ୍ସାମିନେସନରେ ପୂର୍ବରୁ ପଚାରି ଯାଇଛି, କିନ୍ତୁ ତାପରେ ମଧ୍ୟ ବହୁତ ସାରା ଇମ୍ପୋର୍ଟାଣ୍ଟ ଯୋଉ ହାଇ ଲେବୁଲ ଏକ୍ସାମିନେସନରେ ମଧ୍ୟ ଇଏ ପଚରାଯାଏ। ଓକେ, ସୋ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ ଏଠି କାହାକୁ କୁହାଯାଏ, ଦାଦାଭାଇ ନାରୋଜୀ, ଜାଣିବା ତାଙ୍କ ବିଷୟରେ। ସୋ ଫାର୍ଷ୍ଟ ଅପସନ୍ ଯାହା ଥିଲା ଆପଣଙ୍କ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲରୁ ନେଇକି ଆପଣଙ୍କର ଅପସନ୍ ନମ୍ବର ଡି ପର୍ଯ୍ୟନ୍ତ ସବୁ କିଛି ଆମେ ଡିସକସ୍ କରିଦେବା ଏଠି। ଓକେ, ସୋ ଅପସନ୍ ନମ୍ବର ଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉପରେ ଜାଣିବା, ତାଙ୍କୁ ଆଇରନ୍ ମ୍ୟାନ୍ ବା ଲୌହ ମାନବ କୁହାଯାଉଥିଲା, ଏକ ପଏଣ୍ଟ ନମ୍ବର ୱାନ୍। ଦେନ୍ ଖେଦା ମୋମେଣ୍ଟ ଏଣ୍ଡ ମୋମେଣ୍ଟ ଏଣ୍ଡ ବାରଦୌଲି ମୋମେଣ୍ଟରେ ତାଙ୍କର ପରିଚୟ ମିଳେ ବା ତାଙ୍କର ଲିଡରସିପ୍ ସେଠି ସେ ସାବ୍ୟସ୍ତ କରିଥିଲେ, ବା ୟାର ଲିଡର ମେନ୍ ଲିଡର କିଏ ଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସୋ ଇଏ ତିନିଟି କ୍ୱେଶ୍ଚନ ଆପଣଙ୍କୁ ଏଠି ମିଳିଗଲା ଇନଷ୍ଟାଣ୍ଟଲି ଅପସନ୍ ନମ୍ବର ୱାନ୍ରେ। ଦେନ୍ ଅପସନ୍ ନମ୍ବର ଟୁ, ଦାଦାଭାଇ ନାରୋଜି, ଏଠି ଆପଣଙ୍କୁ ମିଳୁଛି ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ, ଇଏ ତ ଜାଣିଲେ ଆପଣ। ଦେନ୍ ବ୍ରେନ୍ ଡ୍ରେନ୍ ଥିଓରି, ତାଙ୍କର ଯୋଉ ଗୋଟେ ଥିଓରି ଥିଲା ବ୍ରେନ୍ ଡ୍ରେନ୍ ଥିଓରି, ଇଏ ମଧ୍ୟ ସର୍ଦ୍ଦାର ଯୋଉ ସରି ଦାଦା ଭାଇ ନାରୋଜି ଇଏ ଦେଇଥିଲେ, ଇଏ ଆପଣଙ୍କୁ ସେକେଣ୍ଡ ଅପସନ୍ ମିଳିଗଲା, ସେକେଣ୍ଡ ଗୋଟେ ଇନଫର୍ମେସନ୍ ମିଳିଗଲା। ଏଣ୍ଡ ତାଙ୍କର ଗୋଟେ ଇକୋନୋମିକ ରିଲେଟେଡ୍ ଗୋଟେ ବୁକ୍ ଥିଲା ପଭର୍ଟି ଏଣ୍ଡ ଆନ୍ ବ୍ରିଟିଶ ରୁଲ୍ ଏଗେନ୍, ଇଏ ହିଷ୍ଟ୍ରି ଏଣ୍ଡ ଇକୋନୋମିକ ଦୁଇଟିରେ କ୍ୱେଶ୍ଚନ ଇଏ ଆସିପାରେ। ସୋ ପଭର୍ଟି ଏଣ୍ଡ ଆନ୍ ବ୍ରିଟିଶ ରୁଲ୍ ଯୋଉ ଥିଲା ବୁକ୍ଟି ତାଙ୍କର, ଇଏ କିଏ ଲେଖିଥିଲେ, ଦାଦା ଭାଇ ନାରୋଜି। ଓକେ, ଦେନ୍ ଅପସନ୍ ନମ୍ବର ସି, ହଁ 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 ବାରଦୌଲି ମୁମେଣ୍ଟ ଏଣ୍ଡ ଖେଦା ମୁମେଣ୍ଟ ଇଏ ସବୁଥିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଭାଗିଦାରୀ ଥିଲା। ଓକେ, ଦେନ୍ ବାଲ ଗଙ୍ଗାଧର ତିଲକଙ୍କ ଉପରେ ଆମେ ଡିସକସ୍ କରିବା ଅପସନ୍ ନମ୍ବର ସି ରେ, ଯୋଉ ଆମର ମେନ୍ସନ୍ ହେଇଥିଲା ବାଲ ଗଙ୍ଗାଧର ତିଲକ। ସୋ ସ୍ୱରାଜ ଇଜ୍ ମାଇ ବର୍ଥ ରାଇଟ୍, ଇଏ କିଏ କହିଥିଲେ, ଇଏ ଯୋଉ କୋଟେସନ୍ ଟି ବା ଇଏ ଯୋଉ କଥାଟି ଇଏ ଡାଇଲଗ୍ଟି କିଏ କହିଥିଲେ, ଇଏ ହେଉଛନ୍ତି ବାଲ ଗଙ୍ଗାଧର ତିଲକ। ନ୍ୟୁଜ୍ ପେପର ତାଙ୍କର ଯଦି ଆମେ ଦେଖିବା ଲାଇକ୍ କେଶରୀ ମରାଠା, ଏସବୁ ନ୍ୟୁଜ୍ ପେପର ତାଙ୍କର ଜର୍ନାଲ ଥିଲା। ଏଣ୍ଡ ଏଥିରେ ମଧ୍ୟ ଡିପ୍ଲି ଆପଣ ପଢ଼ିପାରିବେ କି କୋଉ ଲାଙ୍ଗୁଏଜରେ ଇଏ ଥିଲା, ଏଗେନ୍ ମୁଁ ଏହାକୁ ଡିସକସ୍ କରିଦେବି। ଦେନ୍ ଷ୍ଟାର୍ଟେଡ୍ ହମରୁଲ ଲିଗ ଇଏ ଷ୍ଟାର୍ଟ କରିଥିଲେ, ଆନି ବେସନ୍ତ ମଧ୍ୟ ଷ୍ଟାର୍ଟ କରିଥିଲେ, ଏଣ୍ଡ ଇଏ ଷ୍ଟାର୍ଟ କରିଥିଲେ, କିନ୍ତୁ ଫାର୍ଷ୍ଟ ଇଏ ଷ୍ଟାର୍ଟ କରିଥିଲେ ବାଲ ଗଙ୍ଗାଧର ତିଲକ ଏପ୍ରିଲ 1916ରେ, ରାଇଟ୍। ଦେନ୍ ଆମେ ଜାଣିବା ଅପସନ୍ ନମ୍ବର ଡି ବିପିନ ଚନ୍ଦ୍ର ପାଲ, ତାଙ୍କର ନ୍ୟୁଜ୍ ପେପର ଥିଲା ଲାଇକ୍ ବନ୍ଦେ ମାତରମ୍, ତାଙ୍କର ନ୍ୟୁଜ୍ ପେପର ନାମ ଥିଲା। ଓକେ,
ସୋ ଏଠି ଆପଣଙ୍କ ଭେରିୟସ୍ ଇନଫର୍ମେସନ୍ ଆପଣ ପାଇପାରିଲେ। ସୋ ଇଏ ହିଁ ଡିଫରେନ୍ସିଏଟ୍ କରେ ବାକି ଭିଡ଼ିଓସ୍ ଏଣ୍ଡ ଆଜିର ଭିଡ଼ିଓସ୍ ଭିତରେ। ଓକେ, ସୋ ଆପଣଙ୍କର ପ୍ରିପେରେସନ୍ କେଉଁ ଲେଭେଲରୁ ରହିବା ଦରକାର ଏଣ୍ଡ ଗୋଟିଏ କ୍ୱେଶ୍ଚନରୁ ଆପଣ କେମିତି ମଲ୍ଟିପୁଲ ଆପଣ 30ଟି କ୍ୱେଶ୍ଚନ ବା 30ଟି ଇନଫର୍ମେସନ୍ ଗେଦର କରିପାରିବେ, ଇଏ ଆଜି ମେନ୍ ମୋଟୋ ଥିଲା ମୋର ଆପଣଙ୍କୁ ଶୋ କରିବାର। ଦେନ୍ ଆମେ ଯିବା ଅପସନ୍ କ୍ୱେଶ୍ଚନ ନମ୍ବର 6କୁ। The South India Jainism was spread by, in South India, Jainism was spread by Kharvela, Upali, Rudradaman I, Bhadrabahu. So, जो मैंने जानी चंती यारो, answer को जल्दी जल्दी से comment section में मत comment करों तू। So, question number 6, in South India, Jainism was spread by Kharvela, Upali, Rudradaman I, Bhadrabahu, right? ତ ପ୍ରିୟବ୍ରତ ଏଠି ଦେଇଛନ୍ତି ଆନ୍ସର, ପ୍ରକାଶ ଦେଇଛନ୍ତି ସି, ସି ଆପଣଙ୍କର ଆନ୍ସର ହେବ ନାହିଁ। ଓକେ, ପ୍ରିୟବ୍ରତ ଦେଇଛନ୍ତି ରୁଦ୍ରଦମନ, ରୁଦ୍ରଦମନ ବି ଆନ୍ସର ଆପଣଙ୍କ ଭୁଲ ଅଛି। ୟା ସଞ୍ଜୀବ, ଇଏ ଗଣପତି ଫେଷ୍ଟିଭାଲ ଷ୍ଟାର୍ଟ କରିଥିଲେ କିନ୍ତୁ ବହୁତ ସାରା ଏମିତି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯାହାକୁ ଏଠି ମେନ୍ସନ୍ କରାଯାଇ ପାରିବ ନାହିଁ, କାରଣ ଏଠି ଯଦି ମେନ୍ସନ୍ କରିବି ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ ଏଣ୍ଡ ବାକି ଯୋଉ ଇଣ୍ଟରେଷ୍ଟ ଦେଖୁଛନ୍ତି ଆପଣମାନେ ସେଇ ଇଣ୍ଟରେଷ୍ଟଟି ମଧ୍ୟ ରହିବ ନାହିଁ। ସୋ ବେସିକାଲି ଇଏ ଆପଣଙ୍କୁ ଜାଣିବା, ମୁଁ ଆପଣଙ୍କୁ ଏୱାରନେସ୍ ପାଇଁ ହିଁ ଏଠି କ୍ରିଏଟ୍ କରୁଛି ଭିଡ଼ିଓଟି, କି ଜଷ୍ଟ ଆପଣ ଜାଣନ୍ତୁ କି କିପରି ଭାବରେ ଆପଣଙ୍କୁ ଅପସନ୍ ଯୋଉ ଏମସିକ୍ୟୁଜ୍ ରୁ ନେଇକି ଆପଣ କିପରି ଭାବରେ ଆଉ ଏକ୍ସଟ୍ରା 10ଟି ପଏଣ୍ଟକୁ ଆପଣ ଯଦି ଇନଫର୍ମେସନକୁ ପାଇପାରିବେ, ରାଇଟ୍। ଇଏ ମୋର ମୋଟୋ ରହିଛି। ସୋ ଏଥିରେ ବହୁତ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ରହିଛି ଯାହାକୁ ମୁଁ ମେନ୍ସନ୍ କରିନାହିଁ। ଓକେ, ସୋ ଭଦ୍ରବାହୁ ୟାର ରାଇଟ୍ ଆନ୍ସର। ଓକେ, ୟା ବିଷୟରେ ଆମେ ଡିସ୍କସ୍ କରିବା। ଏଗେନ୍ ଖାରବେଲା, ଫାର୍ଷ୍ଟ ଅପସନ୍ ନମ୍ବର 1କୁ ଆସନ୍ତୁ, ଖାରବେଲାଙ୍କ ଉପରେ ଜାଣିଯିବା। ଇଏ ୟାଙ୍କୁ କୁହାଯାଏ ଐର ଖାରବେଳ ବା ମହାମେଘବାନ ବଂଶରୁ ଇଏ ବିଲଙ୍ଗ କରୁଥିଲେ କିଛି କୁହନ୍ତି, ଏଣ୍ଡ ଚେଦି ବଂଶ, ଖାସ କରି ଚେଦି ବଂଶର ଇଏ କିଙ୍ଗ ଥିଲେ। ଇଏ ଜୈନ ଧର୍ମକୁ ଇଏ ଜୈନ ଧର୍ମର ଫଲୋଅର୍ ଥିଲେ ଏଣ୍ଡ ହାତୀଗୁମ୍ଫା ଯୋଉ ଖଣ୍ଡଗିରି ଉଦୟଗିରି ବଗେରା ଅଛି ଜୈନିଜିମ ଉପରେ ବେସିସ କରିକି, ଯାହାକି ଲାଷ୍ଟ ଯୋଉ କ୍ୱେଶ୍ଚନ ଆସିଥିଲା 2019 ଓସିଏସ୍ରେ, କି ଯୋଉ ଖଣ୍ଡଗିରି ଉଦୟଗିରି ଇଏ ସବୁ କୋଉ ରିଲିଜିୟସକୁ ବିଲଙ୍ଗ କରେ, ଇଏ ବେସିକାଲି ଜୈନିଜିମକୁ ହିଁ ବିଲଙ୍ଗ କରେ। ହାତୀଗୁମ୍ଫା ଇନସ୍କ୍ରିପସନ୍ ଯୋଉ ରହିଛି, ଯୋଉ ଲେଖା ରହିଛି ହାତୀଗୁମ୍ଫା, ସୋ ଇଏ ଖାରବେଳଙ୍କ ଟାଇମ୍ରେ ହେଇଥିଲା। ଉପାଲି, ଉପାଲିଙ୍କ ବିଷୟରେ ଯଦି ମୁଁ କହିବି, ଇଏ ଡିସିପଲ୍ସ ଥିଲେ ବୁଦ୍ଧଙ୍କର, ବୁଦ୍ଧଙ୍କର ଶିଷ୍ୟ ଥିଲେ ଉପାଲି। ରୁଦ୍ରଦମନ ୱାନ ଅପସନ୍ ନମ୍ବର ସି, ସାକା ରୁଲର ଫ୍ରମ୍ ଦ ୱେଷ୍ଟର୍ଣ୍ଣ କ୍ଷତ୍ରପ ଡାଇନାଷ୍ଟି। ଓକେ, ୱେଷ୍ଟର୍ଣ୍ଣ କ୍ଷତ୍ରପ ଡାଇନାଷ୍ଟି ଯାହାଙ୍କର ମେନ୍ ଇମ୍ପୋର୍ଟାଣ୍ଟ ଯୋଉ ରହିଛି ଆପଣଙ୍କ ଯଦି ଅପସନ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଯଦି ମୁଁ କହିବି ପଏଣ୍ଟ ଯୋଉ ରହିଛି, ଜୁନାଗଡ଼ ରକ୍ ଇନସ୍କ୍ରିପସନ୍ ଯାହାକି ରହିଛି ଗୁଜରାଟରେ, ସେଥିରେ ରୁଦ୍ରଦମନ ୱାନଙ୍କ ବିଷୟରେ ଜାଣିବା ପାଇଁ ମିଳେ ଏଣ୍ଡ ୟାଙ୍କର ଏଇ ରିଲେଟେଡ୍ ଯୋଉ ରହିଛି ଇନଫର୍ମେସନ ଜୁନାଗଡ଼ ରକ୍ ଇନସ୍କ୍ରିପସନ୍, ଇଏ କାହା ସହିତ ରିଲେଟେଡ୍, ଇଏ ରୁଦ୍ରଦମନ ୱାନ ସହିତ ରିଲେଟେଡ୍, ଇଏ ଏକ୍ସାମିନେସନ ଆପଣଙ୍କୁ ଆସେ। ଓକେ, ଦେନ୍ ଭଦ୍ରବାହୁ, ଭଦ୍ରବାହୁ ଲିଡର ଅଫ୍ ଦିଗମ୍ବର ସେକ୍ଟ। ଏଗେନ୍ ଆପଣଙ୍କୁ ଏଠି ମୋର କ୍ୱେଶ୍ଚନ୍ ରହିବ କି ଯଦି ଆପଣ ଭଦ୍ରବାହୁ ଦିଗମ୍ବର ସେକ୍ଟର ଲିଡର ଯେଉଁ ରହିଛନ୍ତି, ତ ଆଉ ଗୋଟେ ସେକ୍ଟ ମଧ୍ୟ ଥିଲା ଯୋଉ ଶ୍ୱେତାମ୍ବର ସେକ୍ଟ, ତାର ଲିଡର କିଏ ଥିଲେ? ଓକେ, ଜଲ୍ଦି ସେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଦିଅନ୍ତୁ। ସଞ୍ଚିତା, ଯୋଉମାନେ ବି ଦେଖୁଛନ୍ତି ଭିଡ଼ିଓଟିକୁ ଜଲ୍ଦି ସେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଦିଅନ୍ତୁ କି ଯୋଉ ସେକ୍ଟ ଆଉ ଗୋଟେ ଯୋଉ ଥିଲା ଶ୍ୱେତାମ୍ବର ସେକ୍ଟର ଲିଡରଙ୍କ ନାମ କ'ଣ। ଯୋଉମାନେ ଜାଣିଛନ୍ତି ଜଲ୍ଦି ଜଲ୍ଦି ସେ ଦିଅନ୍ତୁ, ଆମର ଭିଡ଼ିଓକୁ ଆମେ ଆଗେଇବା। ତ ଜଲ୍ଦି ଜଲ୍ଦି ସେ ଏଠି ଆନ୍ସର ଦେଇ ଦିଅନ୍ତୁ କି ଯୋଉମାନେ ଜାଣିଛନ୍ତି କି ଶ୍ୱେତାମ୍ବର ସେକ୍ଟ ଯୋଉ ଥିଲା, ଶ୍ୱେତାମ୍ବର ସେକ୍ଟର ଲିଡର କିଏ ଥିଲେ? ଶ୍ୱେତାମ୍ବର ସେକ୍ଟର ଲିଡର କିଏ ଥିଲେ? ଓକେ, ଠିକ ଅଛି, ମୁଁ ଡିସ୍କସ୍ କରିଦେଉଛି କି ଶ୍ୱେତାମ୍ବର ସେକ୍ଟର ଯୋଉ ଥିଲା ସ୍ଥୂଳଭଦ୍ର, ସିଏ ଥିଲେ ଶ୍ୱେତାମ୍ବର ସେକ୍ଟର ଲିଡର, ରାଇଟ୍। ମେ ବି ଟେକ୍ନିକାଲ ଇସ୍ୟୁ ପାଇଁ ବହୁତ ସାରା ମିସିଂ ଥିଲେ, ଏବେ ଏଭେଲେବୁଲ ଅଛନ୍ତି।
ଓକେ ଠିକ୍ ଅଛି। ସୋ ଶ୍ୱେତାମ୍ବର ସେକ୍ଟର ଲିଡର କିଏ ଥିଲେ? ସ୍ଥୂଳଭଦ୍ର, ଏଣ୍ଡ ଦିଗମ୍ବର ସେକ୍ଟର ଥିଲେ ଲିଡର ଭଦ୍ରବାହୁ, ରାଇଟ। ଦେନ୍ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 7 ଏଣ୍ଡ କ୍ୱେଶ୍ଚନ ନମ୍ବର 8 ଆପଣଙ୍କର ଆଜି ପାଇଁ ଲାଷ୍ଟ କ୍ୱେଶ୍ଚନ, ଏଇ ଦୁଇଟି ରହିବ। ସୋ ବନ୍ଦିତା, ଆଇ ୱାଣ୍ଟ ଟୁ ଜଏନ୍ ଫର ଆର୍ଆଇ ବେଚ୍, ସୋ ୟୁ କ୍ୟାନ୍ ଗାଇଡ୍ ମି ୱେନ୍ ଇଟ୍ ୱିଲ୍ ଷ୍ଟାର୍ଟ। ସୋ ମୁଁ ୟା ବିଷୟରେ ଡିସ୍କସ୍ କରିବି ନେକ୍ସଟ, ଆପଣଙ୍କୁ 5 ମିନିଟ୍ ଭିତରେ ହିଁ, 5 ମିନିଟ୍ ଭିତରେ ହିଁ ଆପଣଙ୍କୁ ସବୁ କିଛି ଡିସ୍କସ୍ କରିବି କି କେଉଁଠି ଆପଣ କଣ୍ଟାକ୍ଟ କରିବେ ଏଣ୍ଡ କୋଉ ଥ୍ରୁରୁ ଆପଣ ଆମ ସହିତ ଯୋଡ଼ି ହେଇପାରିବେ। ଏଣ୍ଡ ଆପଣଙ୍କ ଦେଟ୍ ଟୁ ଆପଣଙ୍କୁ ସବୁ କିଛି ଏଭେଲେବଲ୍ ହେବ, ଏଣ୍ଡ ଇଜି ୱେରେ ଆପଣ କିପରି ଭାବରେ ମନେ ରଖିପାରିବେ ଦେଟ୍ ଟୁ। ଆପଣ ଏମିତି ନୁହେଁ କି ଯୋଉ ବୁକ୍ରେ ଯାହା ବି ମେନ୍ସନ୍ ଅଛି ତାକୁ ଆପଣ ପଢ଼ିଦେବେ ଜଷ୍ଟ ହେଇଯିବ, ନା ଆପଣଙ୍କ ପ୍ରିପେରେସନ୍ ଷ୍ଟ୍ରାଟେଜି ପୁରାପୁରି ସବୁବେଳେ ସବୁ ଇୟର୍ ଅଲଗା ରହିବା ଦରକାର, ଯାହାକି ଆପଣଙ୍କୁ ହେଲ୍ପ କରିବ ବାକି ଆସ୍ପିରାଣ୍ଟ ଠାରୁ ଅଲଗା କରିବା ପାଇଁ ଏଣ୍ଡ ଏକ୍ସାମିନେସନ୍ କ୍ରାକ୍ କରିବା ପାଇଁ। ସୋ ବନ୍ଧିତ, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ତ ମୁଁ ଏଠି ମେନ୍ସନ୍ କରିବି, ୱିଦିନ୍ 5 ମିନିଟ୍ସ ଭିତରେ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ଏଣ୍ଡ ସବସ୍କ୍ରିପ୍ସନ୍ ନେଇପାରିବେ ଆମର କ୍ଲାସେସ୍ର, ଏଣ୍ଡ ସବୁକିଛି ଏଭେଲେବୁଲ୍ ଅଛି, ତା ମଧ୍ୟ ମୁଁ ଡିସ୍କସ୍ କରିବି। ଓକେ, ସୋ ହୁ ଟ୍ରାନ୍ସଲେଟେଡ୍ ଭଗବତ ଗୀତା ଇଣ୍ଟୁ ପର୍ସିଆନ୍ ଲାଙ୍ଗୁଏଜ୍? ସୋ ଏଠି ଆପଣଙ୍କର ଅପସନ୍ ରହିଛି ଅବୁଲ ଫଜଲ, ଅପସନ୍ ନମ୍ବର ବି ଦାରା, ଅପସନ୍ ନମ୍ବର ସି ଦାଦୁ, ଅପସନ୍ ନମ୍ବର ଡି ବଲବନ। ସୋ ୟାଙ୍କ ଭିତରୁ କିଏ ଭଗବତ ଗୀତାକୁ ପର୍ସିଆନ୍ ଲାଙ୍ଗୁଏଜ୍ରେ ଟ୍ରାନ୍ସଲେଟ୍ କରିଥିଲେ? ଠିକ୍ ଅଛି ବନ୍ଦିତା, ଆପଣଙ୍କୁ ମୁଁ କହିଦେବି କି ଜଏନିଂର ପ୍ରୋସେସ୍ କ'ଣ ରହିଛି ଏଣ୍ଡ ପ୍ରିପାରେସନ୍ ଷ୍ଟ୍ରାଟେଜି ଉପରେ ସବୁକିଛି ଆପଣ ଡିସ୍କସ୍ କରିପାରିବେ। ଜଷ୍ଟ ୱେଟ୍ ଏଣ୍ଡ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ୟା ଅପସନ୍ ନମ୍ବର ବି ନା ପିଙ୍କୁ ରାଇଟ୍ ଆନ୍ସର ଅପସନ୍ ନମ୍ବର ବି ହେବ, ବଲବନ ହେବ ନାହିଁ। ୟସ୍, ପିକେ ଜେନା ଏଠି ଦେଇଛନ୍ତି ଅପସନ୍ ନମ୍ବର ବି, ଡିସେମ୍ବର ଅପସନ୍ ନମ୍ବର ବି। ଓକେ, ସୋ ଦାରା, ଦାରା ମିନ୍ସ ଦାରା ଶିଖ, ତାଙ୍କ ବିଷୟରେ ଆମେ ଜାଣିବା ଏବେ। ହୁ ୱାଜ୍ ଦାରା ଶିଖ? ସୋ ଅବୁଲ ଫଜଲ ଯୋଉ ଫାର୍ଷ୍ଟ ଅପସନ୍ ଥିଲା ଆପଣଙ୍କର ଏଠି ସ୍କ୍ରିନ୍ରେ, ଅବୁଲ ଫଜଲଙ୍କ ଉପରେ ଜାଣିବା କି ସିଏ ଯୋଉ ନବରତ୍ନ ଥିଲେ, ଏଗେନ୍ ଯୋଉ ଆକବରଙ୍କର ନବରତ୍ନ ଥିଲେ ବା 9 ଜଣ ଜେମ୍ସ ଥିଲେ, 9 ଜଣ ମିନିଷ୍ଟର ଥିଲେ, ତାଙ୍କ ଭିତରୁ ଜଣେ ଅବୁଲ ଫଜଲ, ଏଣ୍ଡ ସିଏ ଲେଖିଥିଲେ ଆକବର ନାମା, ଏଣ୍ଡ ଆକବର ନାମାକୁ ମଧ୍ୟ ସେ କୋଉ ଲାଙ୍ଗୁଏଜ୍ରେ ଲେଖିଥିଲେ ଇଏ ଆପଣଙ୍କ ପାଇଁ ହାଇ ଲେବୁଲ୍ ଆନ୍ସର ହେଇଯିବ, କିନ୍ତୁ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଯଦି ବି ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ଆମର ଯୋଉ ସବସ୍କ୍ରିପ୍ସନ୍ କ୍ଲାସେସ୍ ଯୋଉ ରହିଛି, ଆମର ପ୍ରମୋଟ କ୍ଲାସେସ୍ ରହିଛି, ଆପଣ ସବସ୍କ୍ରାଇବ୍ କଲା ପରେ ଆପଣଙ୍କୁ ଡିପ୍ଲି ଏଣ୍ଡ ମାନେ ଆପଣଙ୍କର ଆଡଭାନ୍ସ ମାନେ ଯୋଉ ଲୋୟର ଲେଭେଲ ନେଇକି ଆପଣଙ୍କ ଷ୍ଟାର୍ଟିଂ ଲେଭେଲ ଠୁ ନେଇକି ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ସବୁକିଛି ଇନଫରମେସନ୍ ସେୟାର କରାଯିବ ଆପଣମାନଙ୍କ ସହିତ, ଏଣ୍ଡ ଦ୍ୟାଟ୍ ଟୁ ଆପଣଙ୍କୁ ସେଇ ଭିତରୁ କୋଉଠି ଇମ୍ପୋର୍ଟାଣ୍ଟ, କୋଉ ଗୁଡ଼ିକ ପଢିବା ପାଇଁ ପଡିବ, କୋଉ ଗୁଡ଼ିକ ପଢିବା ପାଇଁ ପଡିବ ନାହିଁ, ତାକୁ ମଧ୍ୟ ମେନ୍ସନ୍ କରାଯିବ। ଓକେ, ଦେନ୍ ଅବୁଲ ଫଜଲ ଇଏ ଲେଖିଥିଲେ ଆକବରନାମା, ଦେନ୍ ଦାରା, ଦାରା ଯିଏ ଥିଲେ ଦାରା ଶିଖ, ଇଏ ସନ୍ ଥିଲେ ଶାହଜାହାନଙ୍କର, ଶାହଜାହାନଙ୍କର ଯେମିତି ବହୁତ ସାରା ସନ୍ ଥିଲେ କିନ୍ତୁ ତାଙ୍କ ଭିତରୁ ସବୁଠୁ ବଡ ଥିଲେ ଦାରା ଶିଖ, ଏଣ୍ଡ ଶାହଜାହାନ ତାଙ୍କୁ ହିଁ କିଙ୍ଗ କରିବା ପାଇଁ ସବୁବେଳେ ପସନ୍ଦ କରୁଥିଲେ, କିନ୍ତୁ ସେ ଏତେ ଷ୍ଟ୍ରଙ୍ଗ ନଥିଲେ ଔରଙ୍ଗଜେବଙ୍କ ଭଳିଆ। ସୋ ବେଟେଲ ଅଫ ସାମୁଘର, ଏଠି ଆପଣଙ୍କ ପାଇଁ ଏଗେନ୍ ଆଉ ଗୋଟେ ଇନଫରମେସନ୍ ରହିଛି, ବେଟେଲ ଅଫ ସାମୁଘର ଯିଏ ରହିଛି ଏକ୍ସାମିନେସନରେ ଆସିପାରେ 1658ରେ, କାହା କାହା ମଧ୍ୟରେ ହେଇଥିଲା? ବିଟୁଇନ୍ ଦାରା ଶିଖ ଏଣ୍ଡ ଔରଙ୍ଗଜେବ। ଓକେ, ବେଟେଲ ଅଫ ସାମୁଘର, ସେଠି ଆପଣ ମାର୍କ ନିଅନ୍ତୁ, ବେଟେଲ ଅଫ ସାମୁଘର। ଦେନ୍ ଦାଦୁ, ଦାଦୁ ଯିଏ ଅଛନ୍ତି ସିଏ ହେଉଛନ୍ତି ଭକ୍ତି ସେଣ୍ଟ ଜଣେ, ଇଏ ଗୁଜରାଟରୁ ବିଲଙ୍ଗ କରନ୍ତି ଦାଦୁ ଯିଏ ଅଛନ୍ତି। ଦେନ୍ ବଲବନ, ବଲବନଙ୍କ ବିଷୟରେ ଯଦି ଆମେ ଜାଣିବା, ଇଏ ହେଉଛନ୍ତି ଯୋଉ ଆପଣଙ୍କ ସ୍ଲେଭ ଡାଇନାଷ୍ଟି ଅଛି ମିଡିଆଭାଲ ହିଷ୍ଟ୍ରିରେ, ସ୍ଲେଭ ଡାଇନାଷ୍ଟି ବା ଇଲବାରୀ ଡାଇନାଷ୍ଟିର, ଏଣ୍ଡ ଇଏ ଗୋଟେ ଜଣେ କିଙ୍ଗ, ୟାଙ୍କର ଯୋଉ ଆସିଥିଲେ ରଜିଆ ସୁଲତାନଙ୍କ ପରେ ଇଏ ଆସିଥିଲେ, ଇଭିନ୍ ମୁଁ ଆପଣ କହିବି ଇଲତୁତମିଶଙ୍କ ଯୋଉ ପିରିୟଡ୍ ଥିଲେ, ଇଲତୁତମିଶଙ୍କ ପରେ ରୁକନୁଦ୍ଦିନ ଫିରୋଜ ଶାହ ଆସିଥିଲେ ତାଙ୍କର ପୁଅ, ଏଣ୍ଡ ତାଙ୍କ ପରେ ତାଙ୍କ ଝିଅ ଆସିଥିଲେ ରଜିଆ ସୁଲତାନ, ଏଣ୍ଡ ତାଙ୍କ ପରେ ଏଣ୍ଟ୍ରି ହେଇଥିଲା ବଲବନଙ୍କର। ଓକେ, ସୋ ୟାଙ୍କୁ ବେସିକାଲି ଜିଲି ଇଲାହି କୁହାଯାଉଥିଲା, ଜିଲି ଇଲାହି। ଓକେ, ସ୍ୟାଡୋ ଅଫ ଗଡ୍, ଏଣ୍ଡ ଇଣ୍ଟ୍ରୋଡ୍ୟୁସ ଇଏ କରିଥିଲେ ଯୋଉ ଦୁଇଟି ଫର୍ମ ରହିଛି, ସିଜଦା ଏଣ୍ଡ ପାଇବୋସ, ଏଣ୍ଡ ସିଜଦା ଏଣ୍ଡ ପାଇବୋସ କୋଉ ଟାଇପ୍ର ଫର୍ମ, ଇଏ ଆପଣଙ୍କୁ ମଧ୍ୟ ସେଠି ସବୁ କିଛି ଏଭେଲେବଲ୍ ହେଇଯିବ ଇନଫରମେସନ୍ ୟା ରିଲେଟେଡ୍, ଏଣ୍ଡ ଏଠି କିଛି ସେୟାର କରାଯାଉନି ଯେହେତୁ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ରାଇଟ। ସୋ ଏଠି ବେସିକାଲି ଆପଣ ଜାଣିନିଅନ୍ତୁ, ଏକ୍ସାମିନେସନ ଯଦି ପଚାରିବ ଆପଣଙ୍କୁ ସିଜଦା ଏଣ୍ଡ ପାଇବୋସ ଯୋଉ ରହିଛି ଟର୍ମ ଗୁଡ଼ିକ, ଇଏ କାହା ଟାଇମ୍ରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା, ଇଏ ବଲବନଙ୍କ ଟାଇମ୍ରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା, ଏଣ୍ଡ ସିଏ ସ୍ଲେଭ ଡାଇନାଷ୍ଟିରୁ ବିଲଙ୍ଗ କରିଥିଲେ, ରାଇଟ, ମିଡିଆଭାଲ ହିଷ୍ଟ୍ରିରେ।
ଆମେ ଯେତେବେଳେ ପଢ଼ିବା ଦିଲ୍ଲୀ ସଲତନତରେ, ଓକେ, ଦିଲ୍ଲୀ ସଲତନତରୁ ସେ ବିଲଙ୍ଗ କରୁଥିଲେ। ଦେନ୍ ଏଠି ଆପଣଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚନ ଆପଣଙ୍କ ପାଇଁ ରହିବ, ଦ ଅଥର ଅଫ୍ ଦ ବୁକ୍ ଗାନ୍ଧୀ ଲାଇଫ ଆଣ୍ଡ ଥଟ। ଓକେ, ୟାର ଅଥର କିଏ ଥିଲେ? ଦ ଅଥର ଅଫ୍ ଦ ବୁକ୍ ଗାନ୍ଧୀ ଲାଇଫ ଆଣ୍ଡ ଥଟ। ଯେଉଁମାନେ ଜାଣିଛନ୍ତି କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ସେ ମେସେଜ କରନ୍ତୁ, କମେଣ୍ଟ କରନ୍ତୁ ରାଇଟ ଆନ୍ସର ୟାର କ'ଣ ରହିବ। Yeah, sure, December, sir, you can guide me for our exam, which day and we start, just move a last question for a upon to share Koribi, Kebe upon the courses of start out and from the classes came to join Koribi. Okay, so which is discuss Koriba. So, JB Kriplani, husband of Sucheta Kriplani, say first chief minister of India, sorry, first lady chief minister of India. Okay, say UP Rathile. ଦେବାଶିଷ, ଆଇ ଥିଙ୍କ ଆପଣଙ୍କୁ ଆନ୍ସର ମିଳିଯାଇଥିବ। ଯେଉଁ ହଜବେଣ୍ଡ ଥିଲେ ସିଏ ଜଣେ ପଲିଟିସିଆନ ଥିଲେ, ଏକାଧାରରେ ଜଣେ ଫ୍ରିଡମ ଫାଇଟର ଥିଲେ, ଏଣ୍ଡ ହଜବେଣ୍ଡ ଥିଲେ ସୁଚେତା କ୍ରିପଲାନୀଙ୍କର, ଯିଏକି ଫାର୍ଷ୍ଟ ଓମେନ୍ ଚିଫ୍ ମିନିଷ୍ଟର ଥିଲେ ଇଣ୍ଡିଆର। ଓକେ, ୟୁପିରୁ, ଉତ୍ତରପ୍ରଦେଶରୁ। ତ ଇଏ ହେଉଛି ଆପଣଙ୍କର ଆନ୍ସର, ଜେବି କ୍ରିପଲାନୀ। ଡି ହେବନି ୟାର ଆନ୍ସର, ଯେଉଁମାନେ ଦେଖିଛନ୍ତି ଶୁଭଶ୍ରୀ, ନା ଡି ହେବନି ୟାର ଆନ୍ସର, ଜବାହରଲାଲ ନେହେରୁ ହେବ ନାହିଁ, ଆଣ୍ଡ ଆର୍ କେ ଲକ୍ଷ୍ମଣ ମଧ୍ୟ ହେବ ନାହିଁ। ଚାଲନ୍ତୁ ଡିସ୍କସ୍ କରିବା ଯେଉଁ ପାଞ୍ଚଟି ଅପ୍ସନ୍, ଯେଉଁ ଚାରିଟି ଅପ୍ସନ୍ ଉପରେ। ସୋ ଭିଡି ସାବରକର ଉପରେ ଫାର୍ଷ୍ଟ ଆମର ଫୋକସ୍ ରହିବ। ଭିଡି ସାବରକର ବସ୍ କୋଲ 1857 ଏଜ୍ ଇଣ୍ଡିଆସ୍ ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ଯାହାକି ରହିଛି ଆମର ଯେଉଁ 1857 ସିପାହୀ ମ୍ୟୁଟିନି ଯେଉଁ ରହିଥିଲା। ୟେସ୍ ସଞ୍ଚିତା, ସଞ୍ଚିତା ଆପଣଙ୍କ ଆନ୍ସର ରାଇଟ୍ ଅଛି। ସୋ ଭିଡି ସାବରକର କ'ଣ କହିଥିଲେ ନା, ଯେତେବେଳେ ଆମର ସିପାହୀ ମ୍ୟୁଟିନି ହେଇଥିଲା ତାକୁ ସେ ଫାର୍ଷ୍ଟ ଆଖ୍ୟା ଦେଇଥିଲେ କି ଇଣ୍ଡିଆ ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ। ଏଗେନ୍ ଏଇ ଯେଉଁ ଟର୍ମଟି ରହିଛି ଇଣ୍ଡିଆ ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ଏକ୍ସାମିନେସନ ଆପଣଙ୍କୁ ବାରମ୍ବାର ପଚାରି ଦିଏ, କୌଣସି ବି ଏକ୍ସାମିନେସନରେ ହଉ, ବି ସି ଆପଣ କୋଉ କ୍ୟାଟାଗୋରି, ଇଭିନ୍ ଏ ଗ୍ରେଡ୍ ଏକ୍ସାମିନେସନ ବି ଆପଣଙ୍କୁ ପଚାରି ଦିଏ କି ଇଣ୍ଡିଆ ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଏଇ ଯେଉଁ ଟର୍ମଟି ୟାକୁ କିଏ ଦେଇଥିଲେ, ରିଗାର୍ଡିଂ ଯେଉଁ ରହିଥିଲା ସିପାହୀ ମ୍ୟୁଟିନିକୁ ଧ୍ୟାନ ଦେଇ, ତ ୟାକୁ ଦେଇଥିଲେ ଭିଡି ସାବରକର। ଓକେ, 1857 ଯୋଉ ମ୍ୟୁଟିନି ହେଇଥିଲା। ଦେନ୍ ଷ୍ଟାର୍ଟେଡ୍ ମିତ୍ର ମେଳା, ମିତ୍ର ମେଳା ଗୋଟେ ସଂଗଠନ ଥିଲା ତାଙ୍କର, ମିତ୍ର ମେଳା ଷ୍ଟାର୍ଟ କରିଥିଲେ ଇଏ କୋଉଠାରେ ଷ୍ଟାର୍ଟ କରିଥିଲେ, 1899ରେ ନାସିକ ଠାରେ ଷ୍ଟାର୍ଟ କରିଥିଲେ, ରାଇଟ। ଆଣ୍ଡ ଜେବି କ୍ରିପଲାନୀ ଆମେ ଯିବା ପ୍ରମିନେଣ୍ଟ ପଲିଟିସିଆନ ଆଣ୍ଡ ଫ୍ରିଡମ ଫାଇଟର, ଯେମିତିକି ଆପଣ ଜାଣିଛନ୍ତି କି ଯେତେବେଳେ ମୁଁ ଡିସ୍କସ୍ କଲି ଦେବାଶିଷ ଯୋଉ ଆନ୍ସର ଦେଇଥିଲେ। ତ ହଜବେଣ୍ଡ ଅଫ୍ ସୁଚେତା କ୍ରିପଲାନୀ, ଯିଏକି ହେଉଛନ୍ତି ଫାର୍ଷ୍ଟ ୱମେନ୍ ଚିଫ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ଓକେ, ଦେନ୍ ଜବାହରଲାଲ ନେହେରୁଙ୍କ ବିଷୟରେ ତ ଆପଣ ବହୁତ କିଛି ଜାଣିଛନ୍ତି, ଏଣ୍ଡ ଯାହା କିଛି ରହିଛି ଏକ୍ସାମିନେସନ ପଏଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ ତାକୁ ମଧ୍ୟ ମେନ୍ସନ୍ କରିଦେବି। ଏଣ୍ଡ ଆର୍ କେ ଲକ୍ଷ୍ମଣ ଇଏ ହେଉଛନ୍ତି, ଇଏ ଜଣେ କାର୍ଟୁନିଷ୍ଟ, ପ୍ରମିନେଣ୍ଟ କାର୍ଟୁନିଷ୍ଟ, ଯେଉଁ ଆପଣଙ୍କର ମାଲଗୁଡ଼ି ଡେଜ୍ ମଧ୍ୟ ଦେଖିଥିବେ ଆପଣ। ସୋ ମାଲଗୁଡ଼ି ଡେଜ୍ ୟା ରିଗାର୍ଡିଂ ଆପଣଙ୍କର ଗୋଟେ ଡିଫରେଣ୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଥିଲା ଓଏସ୍ଏସ୍ସି, ଯାହା କି ମୋର ମନେ ପଡ଼ୁଛି କି ଓଏସ୍ଏସ୍ସିରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା କି ରିସେଣ୍ଟଲି ଆର୍ କେ ଲକ୍ଷ୍ମଣଙ୍କର ଯେତେବେଳେ ଡେଥ୍ ହେଲା, ତ ତାଙ୍କ ପୂର୍ବରୁ ଲାଷ୍ଟ ତାଙ୍କ ବୁକ୍ କେଉଁଟା ବାହାରିଥିଲା, ଇଏ ଆପଣଙ୍କ ପାଇଁ କମେଣ୍ଟ ସେକ୍ସନରେ ରହିବ ଆପଣଙ୍କୁ କ୍ୱେଶ୍ଚନ୍। ସୋ ୟା ରିଗାର୍ଡିଂ ଆପଣ ଜଷ୍ଟ ଚେକ୍ କରିପାରିବେ, ଆଣ୍ଡ ଯେହେତୁ ୟାର କ୍ୱେଶ୍ଚନ୍ ଆସିସାରିଛି ଓଏସ୍ଏସ୍ସି ଏକ୍ସାମିନେସନରେ, ସୋ ନିହାତି ଭାବରେ ଟ୍ରାଏ କରିବେ କି ଜଷ୍ଟ ୟାକୁ ଜାଣିବା ପାଇଁ, ଜଷ୍ଟ ଓଭରଲୁକ୍ କରିବା ପାଇଁ, ରାଇଟ। ଦେନ୍ ଏଠି ଆପଣଙ୍କୁ ମୁଁ ଏଠି ବୁକ୍ ସୋର୍ସ, ବୁକ୍ ଲିଷ୍ଟ ଏଠି ପ୍ରୋଭାଇଡ୍ କରିଛି। ବୁକ୍ ଲିଷ୍ଟ ଯେମିତିକି ଆପଣ ଫାର୍ଷ୍ଟ ଭିଡ଼ିଓରେ ପ୍ରୋଭାଇଡ୍ କରିଥିଲି, ବୁକ୍ ଲିଷ୍ଟ ଆପଣଙ୍କର ସେତିକି ରହିବ ଯେତିକି ଆପଣ ଏକ୍ସାମିନେସନ ପାଇଁ ଆପଣ ନିଡ୍ କରୁଛନ୍ତି, ରାଇଟ। ଆପଣ ଯଦି ଦେଉଛନ୍ତି ସବ୍ ଇନ୍ସପେକ୍ଟର ଏକ୍ସାମିନେସନ ଦେଉଛନ୍ତି, ଯଦି ଆର୍ଆଇ ଏକ୍ସାମିନେସନ ଦେଉଛନ୍ତି, ତ ଆପଣଙ୍କ ବୁକ୍ ଲିଷ୍ଟ ବି ସେଇ ଏକର୍ଡିଂଲି ହେବା ଦରକାର, ନା କି ଆପଣ ଏଠି ବହୁତ ହି ହାଇ ଲେଭେଲ ବା ରେଫରେଲ ବୁକ୍ ଗୁଡ଼ିକ ଆପଣ ଲଗେଇଦେବେ। ଲାଇକ୍ ପଲିଟି ଆପଣଙ୍କୁ ଜଷ୍ଟ କିଛି ଅଳ୍ପ ମାତ୍ରାରେ ଦରକାର, ତା ପାଇଁ ଆପଣ ଲକ୍ଷ୍ମୀକାନ୍ତ ପଢ଼ିବା କିଛି ନେସେସରି ନାହିଁ, ଆପଣଙ୍କୁ କମନଲି ସବୁଥିରେ ଆଭେଲେବଲ ହେଇଯିବ। ସୋ ଏଇ ଟାଇପ୍ର କିଛି ଷ୍ଟ୍ରାଟେଜିକାଲ ଯେଉଁ ଚେଞ୍ଜେସ୍ ରହିଛି ତାକୁ ଆମେ ଡିସ୍କସ୍ କରିବା ଆମର ଯେଉଁ ପ୍ରମୋଦ କ୍ଲାସେସ୍ରେ ଅଛି, ରାଇଟ। ସୋ ଯେଉଁ ରହିଛି ପ୍ରମୋଦ କ୍ଲାସେସ୍ ଜଏନ୍ କରନ୍ତୁ, ପ୍ରମୋଦ କ୍ଲାସେସ୍ ଜଏନ୍ କଲା ପରେ ଆପଣଙ୍କୁ ସେଠି ଡିସ୍କାଉଣ୍ଟ ମଧ୍ୟ ମିଳିଯିବ, ରେଫରାଲ କୋଡ୍ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି। ଆଣ୍ଡ ଏଠି କ'ଣ ହେବ ନା, ଆପଣଙ୍କୁ ବୁକ୍ ଲିଷ୍ଟ ପ୍ରପର୍ଲି ଗାଇଡ୍ କରାଯିବ କି କେଉଁ ବୁକ୍ ଲିଷ୍ଟ ଆପଣଙ୍କୁ ନେବା ଦରକାର, ଦେଟ୍ ଟୁ କେଉଁ ଏକ୍ସାମିନେସନ ପାଇଁ। ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଠି କହିବି କି ଆପଣ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ପାଖରେ ଲୁସେଣ୍ଟ ଆଣ୍ଡ ଯେଉଁ ତରୁଣ ଗୋୟଲଙ୍କ ବୁକ୍ ଯେଉଁ ରହିଛି, ମେ ବି ଏବେ ଧନକର ପବ୍ଲିକେସନ ଥ୍ରୁରୁ ସେ ଏବେ କାଢୁଛନ୍ତି ବୁକ୍। ସୋ ଆପଣ ଏଇ ଦୁଇଟି ବୁକ୍କୁ ନିହାତି ଭାବରେ ପାଖରେ ରଖନ୍ତୁ, ଏଇ ଦୁଇଟି ବୁକ୍ରୁ ପ୍ରିପେୟାର କରନ୍ତୁ। ଆଣ୍ଡ ଅବଜେକ୍ଟିଭ ମ୍ୟାଥ୍ ଯାହାକି ରହିଛି ଅରିହାନ୍ତରୁ, ଇଏ ବେଷ୍ଟ ବୁକ୍ ରହିବ ଆପଣଙ୍କୁ ପ୍ରିପାରେସନ ପାଇଁ। ଇଭିନ୍ ୟା ଛଡ଼ା ଆପଣ ଆର୍ଏସ୍ ଅଗ୍ରୱାଲ ବି ଲଗେଇ ପାରିବେ,
ଏଣ୍ଡ ଅବଜେକ୍ଟିଭ ଜେନେରାଲ ଇଂଲିଶ ଯାହାକି ରହିଛି ଏସପି ବକ୍ସିଙ୍କର, ୟାକୁ ଆପଣ ପଢ଼ନ୍ତୁ, କିମ୍ବା ଧିଲନ ଗ୍ରୁପ ଅଫ ପବ୍ଲିକେସନର ପଢ଼ନ୍ତୁ। ୟାର ଯେଉଁ ବହୁତ ସାରା ଇନଫରମେସନ ଏଥିରେ ମିଳେ, କାରଣ ବହୁତ ସାରା କ୍ୱେଶ୍ଚନ ଏମିତି ରହିଥାଏ ଏକ୍ଜାମିନେସନ ଓରିଏଣ୍ଟେଡ, ଏ ବୁକ୍ ଗୁଡ଼ିକୁ ପ୍ରିପେୟାର କରାଯାଇଛି, ରାଇଟ। ଦେନ କମ୍ପ୍ୟୁଟର ଆୱାରନେସ ପାଇଁ ଆପଣ ମଧ୍ୟ ଅରିହନ୍ତ ପବ୍ଲିକେସନକୁ ଆପଣ ଫଲୋ କରିପାରିବେ, ରାଇଟ। ଏଣ୍ଡ ଇଏ ଆମର ଦେଖନ୍ତୁ ବହୁତ ସାରା କୋର୍ସେସ ଏବେ ଆଭେଲେବୁଲ ଅଛି, ଯଦି ଆପଣଙ୍କୁ ଟେଷ୍ଟ ସିରିଜ ଦରକାର, ଯେଉଁମାନେ ଓସିଏସ୍ ପାଇଁ ପ୍ରିପେୟାର କରୁଛନ୍ତି, ହାଇଲି 50 ପ୍ରବାବିଲି ଟେଷ୍ଟ ସିରିଜ, ଆପଣଙ୍କୁ ପୁରା କମ୍ପ୍ଲିଟ ଟେଷ୍ଟ ସିରିଜ ଏଠି ଆଭେଲେବୁଲ ହେଇଯିବ ପ୍ରମୋଦ କ୍ଲାସେସରେ। ସୋ ହିୟର ଗାଇଜ ଡୁ ଜଏନ୍ ପ୍ରମୋଦ କ୍ଲାସେସ, ଯାହାକି ଆପଣଙ୍କର କ୍ଲାସେସ ଯେଉଁ ଆର୍ଆଇର ଏକ୍ସାମିନେସନ ପାଇଁ ପୁରା ଟେଷ୍ଟ ସିରିଜ ସହିତ, ଫୁଲ ଲେନ୍ଥ ଟେଷ୍ଟ ସିରିଜ ସହିତ ଆପଣଙ୍କର ଡାଉଟ କ୍ଲିୟରିଂ ସେସନ ରହିବ, ଲାଇଭ କ୍ଲାସେସ ବଗେରା ରହିବ। ଏଣ୍ଡ ଆପଣଙ୍କର କ୍ଲାସେସ ଷ୍ଟାର୍ଟ ହେଉଛି 10th July। ଯେଉଁମାନେ ଇଣ୍ଟରେଷ୍ଟେଡ ଅଛନ୍ତି ଜଲ୍ଦି ଜଲ୍ଦି ସେଇ ଯେଉଁ ମେନସନ କରିଛି ସ୍କ୍ରିନରେ, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏଣ୍ଡ ଆମର ସାଇଟରେ ଆପଣ ଯାଇକି ଭିଜିଟ୍ କରିପାରିବେ, ସେଠି ସବସ୍କ୍ରିପ୍ସନ ବଗେରା ଆପଣ ଦେଖିପାରିବେ। ବହୁତ ସାରା କୋର୍ସେସ ମଧ୍ୟ ଏବେ ଚାଲିଛି, ଏଏସଓ ଏଣ୍ଡ ହାଇକୋର୍ଟ ଏଏସଓ ଏଣ୍ଡ ସେକ୍ରେଟେରୀ ଏଏସଓ ପାଇଁ କମ୍ବାଇଣ୍ଡ ଚାଲିଛି, ଓସିଏସ୍ ପାଇଁ ଚାଲିଛି। ସବୁକିଛି ଲାଇଭ କ୍ଲାସେସ ଏଣ୍ଡ ରେକର୍ଡେଡ ଭିଡ଼ିଓ ସହିତ ଆପଣଙ୍କୁ PDF ସବୁ କିଛି ଆଭେଲେବୁଲ ହେଇଯିବ। ଏଣ୍ଡ ଦ୍ୟାଟ ଟୁ କରେଣ୍ଟ ଆଫେୟାରରୁ ନେଇକି ଆପଣଙ୍କର ଇଣ୍ଡିଭିଜୁଆଲ ଡାଉଟ କ୍ଲିୟରିଂ କ୍ଲାସେସ ମଧ୍ୟ ଆଭେଲେବୁଲ ହେଇଯିବ, ରାଇଟ। ଦେନ ଇଏ ରହିଛି ଆମର ସାଇଟ www.pramodclasses.com। ଏଣ୍ଡ ଆମର ଆପ୍ଲିକେସନ ମଧ୍ୟ iOS ଏଣ୍ଡ ବୋଥ ପ୍ଲେ ଷ୍ଟୋରରେ ଆଭେଲେବୁଲ ଅଛି, ତାକୁ ଆପଣ ଡାଉନଲୋଡ କରିପାରିବେ। ଏଣ୍ଡ ଫର୍ଦର ଏନି କ୍ୱେରିଜ ପାଇଁ ଆପଣ ଏଇ ନମ୍ବରରେ ଆମ ସହିତ କଣ୍ଟାକ୍ଟ କରିପାରିବେ, ରାଇଟ। ଓକେ, ଇଏ ରହିଲା ଆପଣଙ୍କ ପାଇଁ ନମ୍ବର, ରହିଲା ଏନି କ୍ୱେରିଜ ପାଇଁ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଇଭିନ୍ ଯଦି ଫୋନ ଆପଣଙ୍କ ନ ଲାଗେ, ଆପଣ ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଆପଣ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଆମେ ନିହାତି ଭାବରେ ଟ୍ରାଏ କରିବୁ ଆପଣଙ୍କ ସବୁ କ୍ୱେରିର ସଲ୍ୟୁସନ୍ ଦେବା ପାଇଁ। ସୋ ଆଜିର କୋର୍ସ ବେସିକାଲି ଆପଣଙ୍କ ଥିଲା ଫାଉଣ୍ଡେସନ କ୍ଲିୟର ପାଇଁ, କି ଆପଣଙ୍କର ଯଦି ଏବେ ପ୍ରିପାରେସନ ପାଇଁ ଚାହୁଁଛନ୍ତି ଆପଣଙ୍କ ପ୍ରିପାରେସନ କୋଉ ଲେଭେଲରେ ରହିବା ଦରକାର। ଆଜିର ଯେଉଁ କ୍ଲାସ ଥିଲା ଇଏ ବେସିକାଲି ହିଷ୍ଟ୍ରି କ୍ଲାସ ଥିଲା, ଏଣ୍ଡ ବାକି ଯେଉଁ କ୍ଲାସ ଗୁଡ଼ିକ ଆସିବ ଆର୍ଆଇ ରିଗାର୍ଡିଂ, ଯେଉଁ ୟୁଟ୍ୟୁବରେ ଆସିବ ଲାଇଭ କ୍ଲାସେସ ବଗେରା, ସେଥିରେ ଯେତେବେଳେ ଟୋଟାଲ GS ପେପର ଥିଲା ତାକୁ ମୁଁ କଭର କରିବି। ଓକେ, ସୋ ଆଜି ପାଇଁ ଏତିକି, ଥ୍ୟାଙ୍କ ୟୁ ଅଲ ଅଫ୍ ୟୁ ଗାଇସ୍, ଏଣ୍ଡ ଡୁ ଜଏନ୍ ପ୍ରମୋଦ କ୍ଲାସେସ, ଜଲ୍ଦି ଜଲ୍ଦି ସେ ଜଏନ୍ କରନ୍ତୁ। ଏଣ୍ଡ ଅନଏକାଡେମୀ ପାଇଁ GUN10 ମଧ୍ୟ ଆପଣ ସବସ୍କ୍ରାଇବ କରିପାରିବେ, GUN10 ରେଫରାଲ କୋଡ୍ ଦେଇକି ଆପଣ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ପାଇପାରିବେ। ଏଣ୍ଡ ପ୍ରମୋଦ କ୍ଲାସେସ ଜଏନ୍ କରିକି, ଯେମିତିକି ମୁଁ କହିଥିଲି କି ଜଲ୍ଦି ସେ ଜଏନ୍ କରନ୍ତୁ, ଏଣ୍ଡ ସବୁକିଛି ଆଭେଲେବୁଲ ଅଛି ଆପଣଙ୍କ ପାଇଁ ଅଲରେଡି, ରାଇଟ। ସୋ ସେସନ ଏଠି ଏଣ୍ଡ କରୁଛୁ, ଥ୍ୟାଙ୍କ ୟୁ।